ଦିବ୍ୟ ଜନନୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ଆମ ବାପାଙ୍କର ଏଇ ଚତୁର୍ଥ ବାର୍ଷିକୀ, ଶତବାର୍ଷିକୀ ଆଜି ଅନୁଷ୍ଠିତ ହେଉଛି। ସେଥିରେ ଯେଉଁ ଆଧ୍ୟାତ୍ମିକ ବିଷୟ ରହିଛି ଆଲୋଚନା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରାଉରକେଲାରୁ ଆସିଛନ୍ତି ଆମର ପ୍ରଫେସର ଭବେଶ ଭାଇ। ଚାକିରି ତ କରିଥିଲେ, ଅଧ୍ୟାପନା ବି କରୁଥିଲେ। କାହିଁକି କେଜାଣି ତାଙ୍କର ଗୋଟେ ଇଚ୍ଛା ହେଲା ଆଉ ଏ ଅଧ୍ୟାପନା ନ କରିବାକୁ। ସେ ଅଧ୍ୟାପନା ଛାଡ଼ି ବର୍ତ୍ତମାନ ଏଇ ମାତୃ କାର୍ଯ୍ୟରେ ସମଗ୍ର ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସବୁବେଳେ ଯେଉଁଦିନ ଦେଖିବେ ତାଙ୍କର କ'ଣ ନା ଗୋଟେ ଗୋଟେ ପ୍ରୋଗ୍ରାମ୍ ଥିବ। କାଲି ତାଙ୍କ ଜଳେଶ୍ୱରରେ ପ୍ରୋଗ୍ରାମ୍ ଥିଲା। ବସ୍ର ଟିକେ ବିଳମ୍ବ ହେତୁ ସେ ବିଳମ୍ବରେ ପହଞ୍ଚିଲେ। ଯାହା ବି ହଉ, ସେଇ ଭବେଶ ଭାଇ ମାତୃସାଧକ ଆଜି ଆମମାନଙ୍କୁ ଯେଉଁ ଆଧ୍ୟାତ୍ମିକ ଆଲୋଚନାର ବିଷୟବସ୍ତୁ ରହିଛି, ସେଥିରେ ଆଲୋଚନା କରିବେ। ଭାଇଙ୍କୁ ଅନୁରୋଧ କରୁଛି, ଭାଇ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବେ। ଭବେଶ ଭାଇ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସ୍ୱର୍ଗତ ଶ୍ରୀଧର ପାତ୍ର ସ୍ମୃତି ସଂସଦ ଆନୁକୂଲ୍ୟରେ ଆଜିର ଏହି ଚତୁର୍ଥ ବାର୍ଷିକ ଶ୍ରାଦ୍ଧୋତ୍ସବ ଓ ପ୍ରତିଭା ସମ୍ମାନ ମହୋତ୍ସବରେ ଆମ ସମସ୍ତଙ୍କ ଗହଣରେ ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କର ସୂକ୍ଷ୍ମ ଉପସ୍ଥିତି ରହିଛି। ସମସ୍ତଙ୍କୁ ତାଙ୍କର କୃପା ପ୍ରାପ୍ତ ହେଉ, ସମସ୍ତଙ୍କ ହୃଦୟରେ ତାଙ୍କ କରୁଣା ଅନୁରଣିତ ହେଉ, ଏଇଭଳି ଏକ ଅଭୀପ୍ସା ସହିତ ଆମେ ଆଜିର ଆଲୋଚନା ମଧ୍ୟକୁ ପ୍ରବେଶ କରିବା। ଆଜିର ଯେଉଁ ଆଲୋଚନାର ଶୀର୍ଷକ ରଖାଯାଇଛି, ତାହା ଗୋଟେ ସ୍ୱତନ୍ତ୍ର ବିଷୟ, ଗୋଟେ ନୂଆ କରି ଚିନ୍ତା କରାଯାଇଥିବା ଏକ ବିଷୟ। ଲୋକେ କହୁଛନ୍ତି, ମଣିଷ ଯେତେବେଳେ ପୃଥିବୀକୁ ଆସିଲା, ସେ ପ୍ରଥମେ ନୋମାଡ଼ିକ୍ ଥିଲା, ଅସଭ୍ୟ ଥିଲା, ବର୍ବର ଥିଲା। ତାକୁ ଲୁଗା ପିନ୍ଧି ଆସୁନଥିଲା, ତାକୁ ଧାତୁର ବ୍ୟବହାର ଜଣା ନଥିଲା, ସେ ରାନ୍ଧି ଖାଇ ଶିଖିନଥିଲା, ସେ ବଣ ଜଙ୍ଗଲରେ ଅନ୍ୟ ପଶୁମାନଙ୍କ ଭଳି ରହୁଥିଲା, କଞ୍ଚା ମାଂସ ଖାଉଥିଲା। ଏମିତି ଅନେକ କଥା କୁହାଯାଇଛି ଏବଂ ଆମେ ମଧ୍ୟ ସମସ୍ତେ ବହିରେ ପଢ଼ିଛେ। ଏମିତି ଗୋଟେ ପୁରାତନ ପ୍ରସ୍ତର ଯୁଗ ଥିଲା, ଯେଉଁଥିରେ ଯେହେତୁ ସେ କୃଷି ଜାଣୁନଥିଲା, ତେଣୁ ସେ ପଶୁପକ୍ଷୀମାନଙ୍କୁ ଶିକାର କରି ଖାଉଥିଲା ଏବଂ ପଶୁପକ୍ଷୀମାନଙ୍କୁ ଶିକାର କରିବାରେ ତାକୁ ଯେଉଁ କୌଶଳଟା ଦରକାର ଥିଲା ଅସ୍ତ୍ରଶସ୍ତ୍ରର, ସେ କୌଶଳ ବି ତା ପାଖରେ ଜଣା ନଥିବାରୁ ସେ ପଥରରେ ଛେଚି ଛେଚି ବା ପଥରରେ ଆଘାତ କରି ଅନ୍ୟ ଜୀବଜନ୍ତୁଙ୍କୁ ହତ୍ୟା କରୁଥିଲା ଆଉ ତାକୁ କଞ୍ଚା ଖାଉଥିଲା। ତା ପାଖରେ ଖାଇବା ପାଇଁ ବାସନ ନଥିଲା। ଏମିତି ଆପଣ ବି ପଢ଼ିଛନ୍ତି, ମୁଁ ବି ପଢ଼ିଛି। କିନ୍ତୁ ଆମେ ଏଇଠି ଗୋଟେ ପ୍ରଶ୍ନ ଉଠେଇବା। ହଜାର ହଜାର ବର୍ଷ ତଳେ ଋଷିମାନେ ଥିଲେ, ଯେଉଁମାନେ ଯଜ୍ଞ କରୁଥିଲେ। ଯଜ୍ଞଟା କରୁଥିଲେ ମାନେ ଅଗ୍ନିର ବ୍ୟବହାର ଜାଣିଥିଲେ। ସେମାନେ ନାନାଦି ଅନ୍ନ ବ୍ୟଞ୍ଜନ ଦେବତାମାନଙ୍କୁ ଅର୍ପଣ କରୁଥିଲେ, ସେମାନେ ବସ୍ତ୍ର ପିନ୍ଧୁଥିଲେ, ସେମାନେ ଘର ତିଆରି ଜାଣିଥିଲେ, ସେମାନେ କୃଷି କାର୍ଯ୍ୟ କରୁଥିଲେ, ସେମାନେ ଗାଈ ରଖୁଥିଲେ। ଯଦି ସେ କଥା ଗୁଡ଼ିକ ସତ ହୁଏ, ତାହେଲେ ଆମେ ବିଜ୍ଞାନ ବହିରେ ପଢ଼ିଥିବା ପୁରାତନ ପ୍ରସ୍ତର ଯୁଗର କଥାଟି ସତ ନା ଋଷିମାନେ ଯେଉଁ ଜୀବନଟିକୁ ଆମ ଆଗରେ ପ୍ରସ୍ତୁତ କରି ଯାଇଛନ୍ତି, ସେଇ କଥାଟି ସତ? ଯଦି ଋଷିମାନଙ୍କର ପ୍ରାମାଣିକତା ରହିଛି ଯେ ସେମାନେ ଆମ ପାଇଁ ବେଦ ଛାଡ଼ି ଯାଇଛନ୍ତି, ଆମ ପାଇଁ ଉପନିଷଦ ଛାଡ଼ି ଯାଇଛନ୍ତି, ତେଣୁ ବେଦ ଉପନିଷଦ ଭଳି ଉଚ୍ଚାଙ୍ଗ ଶାସ୍ତ୍ରକୁ ଯେଉଁମାନେ ଚିନ୍ତା କରିଛନ୍ତି, ତାକୁ ସାଇତିକି ରଖିଯାଇଛନ୍ତି ତାଙ୍କ ପୂର୍ବ ପିଢ଼ି ପାଇଁ, ତ ସେମାନେ ସବୁ ଅନନ୍ୟ ଚେତନାର ମଣିଷ ଥିଲେ, ଯାହାଙ୍କୁ ଶ୍ରୀ ଅରବିନ୍ଦ ଅଧ୍ୟୟନ କରିକି କହୁଛନ୍ତି ସେମାନେ ସବୁ। ଚେତନାର ଯେଉଁ ସ୍ତରରେ ଥିଲେ, ସେଇ ଚେତନାଟିକୁ କୁହାଯାଉଛି ଇଣ୍ଟ୍ୟୁଟିଭ୍ କନସିୟସନେସ୍, ଯାହାକୁ ଆମେ ଯଦି ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ସେଇଟା ହେବ ସମ୍ବୋଧି ମାନସ। ଟିକେ ଡିଫିକଲ୍ଟ ଅଛି କଥାଟା ବୁଝିବାକୁ। ଯେଉଁ ଚେତନାରେ ରହିଲେ ଜଣେ ମଣିଷ ଗୋଟେ ଅମୃତମୟ ଜୀବନର, ଆନନ୍ଦମୟ ଜୀବନର, ଦେବୋପମ ଜୀବନର ପରିକଳ୍ପନା କରିପାରେ, ତାହା ହେଉଛି ଇଣ୍ଟ୍ୟୁଟିଭ୍। ସେ ଇଣ୍ଟ୍ୟୁଟିଭ୍ ଲାଇଫ୍ରେ କ'ଣ ହୁଏ, ସେଇ ଚେତନାରେ ଆପଣ ଅନେକ ଜିନିଷକୁ ରିଭିଲେସନ୍ ଆକାରରେ ପାଆନ୍ତି, ଆପଣ ଅନେକ ସତ୍ୟକୁ ଜାଣିପାରିବେ। ଦେଖନ୍ତୁ, ଋଷିମାନଙ୍କ ପାଖରେ କି ଶକ୍ତି ଥିଲା। ଋଷି ତ ଛାଡ଼ନ୍ତୁ, ତାଙ୍କର ପତ୍ନୀ ଅନୁସୟା, ସେ କହିଲେ ଏକ ରାତି ହେଉ ସପତ ରାତି, ରାତି ପାଇଲାନି। ତାଙ୍କ ଶକ୍ତି ଅଛି ତାଙ୍କ ବାଣୀରେ ଏପରି। ଏଗୁଡ଼ିକ ଆମକୁ ପରି କାହାଣୀ ଭଳି ଲାଗୁଛି, କିନ୍ତୁ ଏ କଥା ସତ୍ୟ ଥିଲା। ପରାଶର ମୁନିଙ୍କ କଥା ଜାଣିଛନ୍ତି, ସେ ଯାଉଛନ୍ତି ନୌକା ବିହାରରେ। ଯିଏ ନୌକା ଚଲାଉଛି ସେ ଗୋଟେ ଅନୁଢ଼ା ଝିଅଟେ, କମ୍ ବୟସର, ଗୋଟେ କୈବର୍ତ୍ତ ରାଜାର ଝିଅ। ସେ କହୁଛନ୍ତି ୟାରି ଗର୍ଭରୁ ମୋତେ ଗୋଟେ ଋଷିପୁତ୍ର ଦରକାର ଅଛି। ତେଣୁ ତାକୁ ସିଏ ପୁଷ୍ପବତୀ କଲେ, ତାକୁ ଯୌବନ ଦେଲେ, ପୁଣି ତାକୁ ଅକ୍ଷୟ କୁମାରିତ୍ୱ ଦେଇକି ବି ଚାଲିଗଲେ। ବିଜ୍ଞାନ ପାଇଁ ଏ କଥା ଗୁଡ଼ିକ ଅଚିନ୍ତନୀୟ, ଚିନ୍ତା କରିପାରିବନି ବିଜ୍ଞାନ ଏ କଥା କେମିତି ସମ୍ଭବ। ଜଣେ ପରାଶରଙ୍କର ସଂଯୋଗ କାରଣରୁ ସିଏ ବ୍ୟାସଦେବଙ୍କୁ ଜନ୍ମ ଦେଉଛନ୍ତି, ପୁଣି ଅକ୍ଷତ କୁମାରିତ୍ୱ ରଖିଛନ୍ତି। ଏସବୁ କଥା ଗୁଡ଼ିକ ଆମ ଚିନ୍ତାର ବାହାରେ, କେବେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ସେକୁ ଚିନ୍ତା କରିନାହାନ୍ତି। କିନ୍ତୁ ଯଦି ଆମେ ପ୍ରକୃତରେ ଚିନ୍ତାଟିକୁ ଠିକ୍ ବାଟରେ ନେବା, ତାହେଲେ ଏଇ ମନୁଷ୍ୟ ସୃଷ୍ଟି ଯେଉଁ ଆସିଛି, କେବଳ ମନୁଷ୍ୟ ସୃଷ୍ଟି ନୁହେଁ, ସମଗ୍ର ସୃଷ୍ଟି ପରାତ୍ପର ପରମାତ୍ମାଙ୍କର ଗୋଟେ ବଡ଼ ଅତି ଜ୍ଞାନପୂର୍ଣ୍ଣ, ବିଜ୍ଞାନପୂର୍ଣ୍ଣ, ତତ୍ତ୍ୱପୂର୍ଣ୍ଣ ଗୋଟିଏ ସୃଷ୍ଟି, ଗୋଟେ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟରେ ସିଏ ବର୍ତ୍ତମାନ ସୁଦ୍ଧା ଲାଗି ରହିଛନ୍ତି। ମଣିଷକୁ ପ୍ରଥମେ ଗୋଟେ ଅର୍ଡ଼ିନାରୀ କନସିୟସନେସ୍ ଦିଆଯାଏ ନାହିଁ, କି ଗୋଟେ ହାୟାର ମାଇଣ୍ଡ କି ଇଲୁମାଇଣ୍ଡ ମାଇଣ୍ଡ ପ୍ରଥମରୁ ଦିଆଯାଏ ନାହିଁ। ପ୍ରଥମରୁ ମଝିରୁ ଆରମ୍ଭ ହେଇଛି ଇଣ୍ଟ୍ୟୁଟିଭ୍ ମାଇଣ୍ଡରୁ। ମୁଁ ଖାଲି ଟିକେ ସମସ୍ତ ନୂଆ ଯେଉଁମାନେ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ, ମନର 5ଟି ଲେଭେଲ୍ ଅଛି। କେତୋଟି? 5ଟି। ଆମେ ସବୁ ସାଧାରଣ ଚେତନାରେ ଥାଉ, ଅର୍ଡ଼ିନାରୀ କନସିୟସନେସ୍ରେ, ଅର୍ଡ଼ିନାରୀ ମାଇଣ୍ଡରେ। କିନ୍ତୁ ତା ଉପରେ ଯେଉଁ 5ଟି ଅଛି ସେଇଟା ହେଉଛି ହାୟାର ମାଇଣ୍ଡ, ଉଚ୍ଚତର ମନ, ଇଲୁମାଇଣ୍ଡ ମାଇଣ୍ଡ, ଆଲୋକିତ ମନ, ତାପରେ ଇଣ୍ଟ୍ୟୁଟିଭ୍ ମାଇଣ୍ଡ, ସେଇଟା ହେଲା ଋଷିମାନଙ୍କର ସମ୍ବୋଧି ମାନସ। ତାର ଯଦି ଉର୍ଦ୍ଧ୍ୱକୁ ଯିବେ ଓଭର ମାଇଣ୍ଡ, ଯାହାକୁ କୁହାଯାଏ ଅଧିମାନସ। ଅଧିମାନସ ହେଉଛି ଦେବତାମାନଙ୍କର, ବିଶେଷ କରି ଶ୍ରୀକୃଷ୍ଣଙ୍କର ଚେତନା ଅଧିମାନସର ଚେତନା। ତାପର ଆଉ ଗୋଟେ ଚେତନାର କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ସେଇଟା ହେଉଛି ଅତିମାନସ, ବିୟଣ୍ଡ ମାଇଣ୍ଡ। ତାକୁ ସୁପ୍ରାମେଣ୍ଟାଲ ବୋଲି କୁହାଯାଉଛି, ଯିଏ ମେଣ୍ଟାଲର ସୁପ୍ରାମେଣ୍ଟାଲ। ବେଶୀ କଷ୍ଟ କଥା ନୁହେଁ, ମୁଁ 5ଟି ମନର ସ୍ତର କଥା କହିଛି। କିନ୍ତୁ ଆମେ ଦେଖୁଛୁ ବିବର୍ତ୍ତନରେ ହୁଏତ ଏପରି ହେବା କଥା, ଆଗେ ହାୟାର ଆସିଥାନ୍ତା, ଇଲୁମାଇଣ୍ଡ ଆସିଥାନ୍ତା, ଇଣ୍ଟ୍ୟୁଟିଭ୍ ଆସିଥାନ୍ତା, ତାପରେ ଓଭର ମାଇଣ୍ଡ ହେଇଥାନ୍ତା, ତାପରେ ସୁପର ମାଇଣ୍ଡ ହେଇଥାନ୍ତା, କିନ୍ତୁ ସେପରି ହେଇନି। ସୃଷ୍ଟିର ଆରମ୍ଭରୁ ଇଣ୍ଟ୍ୟୁଟିଭ୍ ଲୋକମାନେ ଆଗେ ଆସିଗଲେ, ଋଷିମାନେ। ଏଇଟା ହିଁ ପ୍ରକୃତରେ ବିସ୍ମୟ ଯେ ଋଷିମାନେ ଆସି କ'ଣ ଏଠି କରୁଥିଲେ। ଋଷିମାନେ ବେଦ ଉପନିଷଦର ଯେଉଁ ପରିକଳ୍ପନା ଏଠି କଲେ, ଋଷିମାନେ ବେଦ ଉପନିଷଦର ଯେଉଁ ମାନେ ପରିକଳ୍ପନା କଲେ, ସେମାନେ ଗୋଟେ ମଣିଷ ପାଇଁ ଗୋଟେ ଆଦର୍ଶ ଜୀବନର ଗୋଟେ ପରିକଳ୍ପନା କଲେ, ଯେଉଁଟାକୁ ଆମେ କହୁଛୁ ଆର୍ଯ୍ୟ ଜୀବନ। ଭାରତୀୟ ଆର୍ଯ୍ୟ ଜୀବନ ସମଗ୍ର ପୃଥିବୀକୁ ଏକ ଅମୂଲ୍ୟ ଦାନ, ଅମୂଲ୍ୟ ଅବଦାନ। ସେ ଭାରତୀୟ ଆର୍ଯ୍ୟ ଜୀବନ କାହିଁ ହଜାର ବର୍ଷ ତଳୁ ସେ ଜୀବନ ତିଆରି ହେଇଛି। ସେଥିରେ ସେମାନେ 4ଟି ବର୍ଣ୍ଣ ବ୍ୟବସ୍ଥା କରିଥିଲେ, ଯେଉଁଟାକୁ ଆମେ କହୁଛୁ ଜଣେ କିଛି ଦିନ ବ୍ରହ୍ମଚର୍ଯ୍ୟରେ ରହିବେ, କିଛି ଦିନ ଗାର୍ହସ୍ଥ ହେବେ, ତାପରେ କିଛି ଦିନ ସେ ବାନପ୍ରସ୍ଥ ସାମାଜିକ ଜୀବନ କରିବେ, ତାପରେ ସେ ଯତିବ୍ରତ ସନ୍ନ୍ୟାସ କରିବେ। ଏବଂ ଖାଲି ଚାତୁର୍ବର୍ଣ୍ଣର ସୃଷ୍ଟି ସେମାନେ କରିନାହାନ୍ତି, ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟି ସେମାନେ କରିଛନ୍ତି, ଯେଉଁଟିକ ଆଜିକାଲି ଦୁନିଆରେ କମ୍ ଚିନ୍ତା ହେଉଛି, ସେଇଟା ହେଉଛି ପୁରୁଷାର୍ଥ। ଜଣେ ମଣିଷ ବା ଗୋଟେ କୌଣସି ବସ୍ତୁ ହେଉ କି ଗୋଟେ ଯନ୍ତ୍ର ହେଉ, ଗୋଟେ ମେସିନ୍ଟେ ହେଉ, ସମସ୍ତଙ୍କର କିଛି ତା ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ଏଇ ମାଇକ୍ରୋଫୋନ୍ର ଉଦ୍ଦେଶ୍ୟ ହେଉଛି ସେ ଏମ୍ପ୍ଲିଫାଏ କରିବ, ଆପଣ ଯାହା କହୁଛନ୍ତି ସେ ଶବ୍ଦଟିକୁ ସେ ତା'ର ଯେଉଁ ସାଉଣ୍ଡର ଯେଉଁ ପିଚ୍, ତା'ର ଯେଉଁ ଫ୍ରିକ୍ୱେନ୍ସି, ତାକୁ ସେ ବଢ଼େଇ ଦେବ, ଆପଣଙ୍କ ପାଖରେ ପହଞ୍ଚେଇବ। ସେଇଭଳି ଗୋଟେ ମୋବାଇଲର ତା'ର ବି ଗୋଟେ ପୁରୁଷାର୍ଥ ଅଛି, ମାନେ କିଛି ଯେଉଁ କାର୍ଯ୍ୟ ପାଇଁ ସେ ଅଭିପ୍ରେତ, ଯେଉଁ ଉଦ୍ଦେଶ୍ୟ ପାଇଁ ସେ ସୃଷ୍ଟି ହେଇଛି, ସେ କଥାଟି ସେ କରୁଛି। ଏଇ ଫୁଲର ବି ଗୋଟେ ପୁରୁଷାର୍ଥ ଅଛି, କାରଣ ଯାହା ପଛରେ ଏକ ନିହିତାର୍ଥ ରହିଛି। ଏ ଫୁଲର ଗୋଟେ ଉଦ୍ଦେଶ୍ୟ ଅଛି କି ନାହିଁ? ଆମ ମଣିଷ ଜୀବନର ଏକ ଉଦ୍ଦେଶ୍ୟ ରହିଛି। ଗୋଟେ ଗାଈର ବି ଉଦ୍ଦେଶ୍ୟ ଅଛି, ଗୋଟେ ହାତୀର ବି ଉଦ୍ଦେଶ୍ୟ ଅଛି, ଗୋଟେ କୁମ୍ଭୀରର ବି ଉଦ୍ଦେଶ୍ୟ ଅଛି। ମୁଁ ଆସିଲା ବେଳେ ଏଇ ଭରା ନଈ, ମୋତେ ସେ ଯେଉଁ ଡ୍ରାଇଭର ଭାଇ ଆଣୁଥିଲେ, ସେ କହିଲେ, ସାର୍ ସେ ନଦୀ ପାଖକୁ କେହି ଲୋକ ଯାଉନାହାନ୍ତି। ମାନେ କାହିଁ ଯାଉନାହାନ୍ତି? ନା କୁମ୍ଭୀର ଅଛି। ତ କୁମ୍ଭୀର ସରକାରଙ୍କର କ'ଣ ଦରକାର ପଡ଼ୁଛି ପାଳୁଛନ୍ତି? କିଛି ଦରକାର ଅଛି ବୋଲି ନା, ତାର ବି ଗୋଟେ ପୁରୁଷାର୍ଥ ଅଛି, ଯେଉଁଟା ପ୍ରୟୋଜନ ଅଛି ବୋଲି। କୁମ୍ଭୀର କାହିଁକି କଇଁଛ ଗୁଡ଼ିକ ଗହୀର ମତାରେ ଏଠି ଅଣ୍ଡା ଦେଉଛନ୍ତି, ତାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ସରକାର ହୁଅନ୍ତୁ ପରିବେଶବିତ ମାନେ ପାଳୁଛନ୍ତି, ତା ପଛରେ ଗୋଟେ ବିରାଟ କାରଣ ରହିଛି, ବୈଜ୍ଞାନିକ କାରଣ ରହିଛି। କୌଣସି ଭାବପ୍ରବଣତାର ବଶବର୍ତ୍ତୀ ହେଇକି ଆମେ ସେ କାମ ଗୁଡ଼ା କରୁନାହାନ୍ତି। ବିଜ୍ଞାନଗତ କାରଣ ଥିବାରୁ ତା ପଛରେ ଆମେ ରିସ୍କ ନେଇକି ବି ସେ କାମ ଗୁଡ଼ା କରୁଛୁ। ଲୋକ ଭାବିବ ବାଘ କାହିଁକି ପାଳିବ, ଜଣେ ଭାବିବ କୁମ୍ଭୀର ଗୁଡ଼ା କାହିଁକି ପଳେଇ ଆସନ୍ତି, ସବୁ କ୍ଷତିକାରକ ଯିବ। ଆମ ଦୃଷ୍ଟିରେ କ୍ଷତିକାରକ ହେଇପାରନ୍ତି, କିନ୍ତୁ ପରିବେଶ ଦୃଷ୍ଟିରୁ ସେମାନଙ୍କର ଯେଉଁ ଅବଦାନ ରହିଛି ସେଇକୁ ଲକ୍ଷ୍ୟ କରି ସେମାନଙ୍କୁ ସାହାଯ୍ୟ କରାଯାଉଛି। ହେଲେ ବର୍ତ୍ତମାନ କଥା ଆସୁଛି, ମୁଁ ବାକିମାନଙ୍କର ଯେଉଁ ୟୁଟିଲିଟି, ଗୋଟେ ଚେୟାରର ୟୁଟିଲିଟି କି ଗୋଟେ ଟେବୁଲର ୟୁଟିଲିଟି, ଗୋଟେ ବ୍ୟାଗ୍ର ବୋଟଲର, ସେଇଟା ମୋତେ ଚଷମାର ୟୁଟିଲିଟି ମୋତେ ବେଶୀ ବର୍ଣ୍ଣନା ଆବଶ୍ୟକ ନାହିଁ। ଆମେ ଅଳ୍ପ ଚିନ୍ତା କଲେ ସେଗୁଡ଼ା ବୁଝିପାରିବା। ସବୁଠି ଅସୁବିଧାଟା କେଉଁଠି? ନିଜର ପୁରୁଷାର୍ଥଟିକୁ ଜାଣିବା। ମୁଁ ପୃଥିବୀକୁ କାହିଁକି ଆସିଅଛି, ମୋର ଏଇଠି କ'ଣ କାମ ଅଛି, ଏଇ ଜଗତରେ ମୋତେ ବାପା ମା' ଜନ୍ମ କଲେ, ସେମାନେ ଲାଳନ ପାଳନ କଲେ, ମୋତେ ଶିକ୍ଷା ଦୀକ୍ଷା ଦେଲେ, ସେଥିରେ ଗୁରୁମାନଙ୍କର ବି ଭୂମିକା ରହିଛି, ପରିବେଶ କହିଲେ ପରିବେଶରେ ବି ବଡ଼ ଭୂମିକା ରହିଛି, ସମାଜରେ ବି ବଡ଼ ଭୂମିକା ଅଛି। ସମସ୍ତଙ୍କର ଅବଦାନ ବଳରେ ମୁଁ ଜଣେ ମଣିଷ ଭାବରେ ଆଜି ପୃଥିବୀରେ ଛିଡ଼ା ହେଇଛି। କିନ୍ତୁ ବର୍ତ୍ତମାନ ମୋର ପୁରୁଷାର୍ଥ କ'ଣ, ମୁଁ କ'ଣ କରିବି? ତେଣୁ ସେଠି ଦେଖାଗଲା ସୃଷ୍ଟିର ପ୍ରାରମ୍ଭରେ, ଆପଣ ବି ଶୁଣିଥିବେ ମୁଁ ବି ଶୁଣିଛି, କାଳେ ମନୁ ଆଉ ଅଦିତିଙ୍କର 11ଟି ସନ୍ତାନ ପ୍ରଥମେ ହେଲେ। ସେମାନେ ସମସ୍ତେ କହିଲେ ଆମେ ଯାଇକି ତପସ୍ୟା କରିବୁ। ଯିଏ ଆସିବ ଯଦି ଜଗତରେ ସମସ୍ତେ ବାବାଜୀ ହେଇଯିବେ, ଯିଏ ଆସିବ ଯଦି ସମସ୍ତେ ତପସ୍ୱୀ ହେଇଯିବେ, ସାଧକ ହେଇଯିବେ, ତାହେଲେ ସଂସାର କେମିତି ଚାଲିବ? ସଂସାର ଚାଲିବାର ତ ଗୋଟେ କିଛି ବ୍ୟବସ୍ଥା ହେବ। ତେଣୁ ଯେତେବେଳେ ଆର୍ଯ୍ୟ ଋଷିମାନେ ପୁରୁଷାର୍ଥର କଥା ଚିନ୍ତା କଲେ, ସେ ପ୍ରଥମେ ଧର୍ମ କଥା ତ ନିଶ୍ଚୟ କହିଲେ। ଧର୍ମ ପରେ ଆସିଲା ଅର୍ଥ। ଯଦି ଆମେ ଧର୍ମକୁ ବୁଝିବା ସେ ତ ବଡ଼ ବ୍ୟାଖ୍ୟା ହେବ, ଧର୍ମ ଗୋଟେ ବଡ଼ ବିରାଟ ପ୍ରସଙ୍ଗ। ମୁଁ ଖାଲି ସର୍ଟ ପଏଣ୍ଟସ୍ କେତେଟା କହୁଛି। ଜଣେ ଲୋକ ଯଦି ରାଇଟିୟସନେସ୍ ଅଛି ତା ପାଖରେ, ଯେମିତି ଗୋଟେ ଯଥାର୍ଥ ଆଚରଣ ବିଧି ଅଛି, କେମିତି ସେ ବଞ୍ଚିବ, ଗୋଟେ ବିବେକ ଅନୁମୋଦିତ ଜୀବନଟି ଅଛି, ସେ ଧାର୍ମିକ ମଣିଷ ବୋଲି ଆମେ କହୁଛୁ। ମୋରାଲ ଭ୍ୟାଲୁଜ୍ ଗୁଡ଼ିକ ତା ପାଖରେ ରହିଛି। କିନ୍ତୁ ଆମେ ଏଠି ସମସ୍ତେ ନୀରବରେ ଅଛନ୍ତି, ଆମେ ନୀରବ ରହିବା କି ଜଣେ ପାଟି କରିବ, ଏଇଟା ମୋରାଲ ଭ୍ୟାଲୁର କଥା। ଆମେ ସମସ୍ତେ ସାଧୁ ଅଛନ୍ତି, ଜଣେ ଅସାଧୁ ବ୍ୟବସାୟ କରିବେ କି ଜଣେ ଅନ୍ୟ ଜଣକୁ ହଇରାଣ କରିବ, ଜଣେ ଅନ୍ୟକୁ ବଞ୍ଚିବାରେ ସହଯୋଗ କରିବ, ଏ ସବୁଗୁଡ଼ିକ ନିର୍ଭର କରୁଛି ମୋରାଲ ଭ୍ୟାଲୁ ଉପରେ, ନୈତିକ ମୂଲ୍ୟ ଉପରେ। ନୈତିକ ମୂଲ୍ୟ ଏବଂ ରାଇଟିୟସନେସ୍କୁ ତାର ବ୍ୟାପକ ବ୍ୟାଖ୍ୟା ଅଛି ଧର୍ମର। ଧର୍ମ 10ଟି ବିନ୍ଦୁ ଉପରେ ଛିଡ଼ା ହେଇଛି। ଧର୍ମ ଉପରେ ସବୁଠାରୁ ସୁନ୍ଦରତମ ବ୍ୟାଖ୍ୟା କରିଛନ୍ତି ଏ ଯୁଗର ଜଣେ ମହାନ ମନୀଷୀ ଦୟାନନ୍ଦ ସରସ୍ୱତୀ। ଯଦି କେବେ ସୁଯୋଗ ପାଇବେ ସେ ବହି ଗୁଡ଼ିକ ପଢ଼ିବେ। ତାପରେ ଧର୍ମ ପରେ ମଣିଷ ତ ଗୋଟେ ବଡ଼ କମ୍ପୋଜାଇଟ୍ ଜୀବଟିଏ, କାରଣ ଆମେ ଗୋଟେ ଦେହର ଯନ୍ତ୍ର ବି ଦେହ ଦୃଷ୍ଟିରୁ, କିନ୍ତୁ ଆମର ମନ ପ୍ରାଣ ରହିଛି। ଦେହଟି ଶୁଖି ହେଇଗଲେ ଆମର, ଆପଣ ଭୋକ ଅଛି, ଶୋଷ ଅଛି, ଆପଣ ପାଣି ଦେଇଦେଲେ, ତାକୁ ଖାଦ୍ୟ ଦେଇଦେଲେ, ଭଲ ଖାଦ୍ୟ ବି ଦେଇଦେଲେ, କିନ୍ତୁ ଆପଣଙ୍କର କ'ଣ ମନ ପୁରିଯାଏ ନା ପ୍ରାଣ ପୁରିଯାଏ? ପ୍ରାଣର ବି ଆକାଂକ୍ଷା ଅଛି, ଦେହର ଆକାଂକ୍ଷା ଭଳି ପ୍ରାଣର ଆକାଂକ୍ଷା ଅଛି, ମନର ଆକାଂକ୍ଷା ଅଛି, ଆତ୍ମାର ବି ଆକାଂକ୍ଷା ଅଛି। ଆତ୍ମା ବି ଡାକେ, କ'ଣ ଗୋଟେ ଖୋଜୁଥାଏ। ଏଇ ଯେଉଁ ଖୋଜିବାକୁ ନେଇ ପୁରୁଷାର୍ଥ ଗୁଡ଼ିକୁ ସେମାନେ ଏକ୍ସଟେଣ୍ଡ କଲେ। ଋଷିମାନେ କହିଲେ ଠିକ୍ ଅଛି, ଅର୍ଥ, ଆମେ ସମସ୍ତେ ଅର୍ଥକୁ ଭଲ ପାଉଛୁ, ପ୍ରସ୍ପରିଟି, ସମୃଦ୍ଧିକୁ କିଏ ଭଲ ନ ପାଏ? ଜଣେ ରାଜା, ତାଙ୍କୁ ଆମେ ସମ୍ମାନ କରୁ, ଜମିଦାର, ସାମନ୍ତ, ଆମେ ତାଙ୍କୁ ସମ୍ମାନ କରୁ। କାହିଁକି ନା ସେମାନେ ସବୁ ଧନୀ ଶ୍ରେଣୀର ଲକ୍ଷ୍ମୀଙ୍କର ବରପୁତ୍ର। ସେମାନେ ଲକ୍ଷ୍ମୀଙ୍କର ଯିଏ ବରଦାନ ପାଇଥାନ୍ତି, ଆମେ ତାଙ୍କୁ ନିଶ୍ଚୟ ଆଦର କରନ୍ତି। ତେଣୁ ଅର୍ଥ ମଧ୍ୟ ଏକ ପୁରୁଷାର୍ଥ। ଏଠି ସମୃଦ୍ଧି ପ୍ରାପ୍ତ ହେବା, ଜଣେ ବ୍ୟକ୍ତି କୌଣସି ଆର୍ଥିକ ଦୃଷ୍ଟିକୋଣରୁ ପ୍ରଚୁର ଉନ୍ନତି କରିପାରିବା, ସେ କ'ଣ ଖାଲି ସେତିକି ନିଜ ପାଇଁ କରେ କି, ବାକି ଲୋକଙ୍କ ପାଇଁ ବି ସାହାଯ୍ୟ କରେ ନା। ତେଣୁ ଆମେ ଆଜି ଯାହାଙ୍କର ପୁଣ୍ୟ ସ୍ମୃତି ପାଳନ କରୁଛନ୍ତି, ତାଙ୍କର ଗୋଟେ ଭିଜନ୍ ଥିଲା, ମୁଁ ସମାଜର 5 ଲୋକଙ୍କର କାମରେ ଆସିଲା ଭଳି କିଛି କଥା କରିବି। ସେ ସେଥିପାଇଁ ସମ୍ବଳ ଯୋଗାଡ଼ କରିଛନ୍ତି। ସେଟା ଗୋଟେ ସମ୍ମାନନୀୟ କଥା, ଗୋଟେ ଆଦରଣୀୟ କଥା, ଗୋଟେ ଉଦାରତାର କଥା। ତେଣୁ ପୃଥିବୀର ଅନେକ ମଣିଷ ଥିଲେ ଯେଉଁମାନଙ୍କର ସମ୍ବଳ ଥାଉ ବା ନଥାଉ, ସେମାନେ ଅନ୍ୟମାନଙ୍କୁ ବି ହାତ ଖୋଲି ସାହାଯ୍ୟ କରିଛନ୍ତି। ଆମେ ରାଜା ହରିଶ୍ଚନ୍ଦ୍ରଙ୍କ କଥା କହୁଛୁ, ମହାଦାନୀ ଥିଲେ ତ କର୍ଣ୍ଣ ମହାଦାନୀ ଥିଲେ। ଯଦି ଆପଣଙ୍କ ପାଖରେ ଅଛି, ଆପଣ ଦାନ କରିପାରିବେ। ତେଣୁ ଅର୍ଥ କିଛି ଖରାପ କଥା ନୁହେଁ। ଅର୍ଥଟି ସବୁବେଳେ ଆଧ୍ୟାତ୍ମିକ ମଣିଷ ପାଖରେ ରହିବା ଉଚିତ ବୋଲି ମା ଦାବି କରିଛନ୍ତି। କିନ୍ତୁ କେବେ କେବେ ଅର୍ଥ ଗୁଡ଼ିକ ଆସୁରିକ ଶକ୍ତି ହାତରେ ରହିଯାଏ, ତାର ବହୁତ ଦୁରୁପଯୋଗ ହୁଏ। ତେଣୁ ଆଶା କରିବା, ମା ତ ଏମିତି କହୁଛନ୍ତି, ଗୋଟେ ସମୟ ଆସିବ ଯେ ସେଇ ଆସୁରିକ ଶକ୍ତି ହାତରେ ଯେଉଁ ଅର୍ଥ ଗୁଡ଼ିକ ରହିଛି, ତାକୁ ଦେବ ସ୍ୱଭାବର ମଣିଷମାନେ ଛଡ଼େଇ ଆଣିବେ। କ'ଣ କରିବେ? ଛଡ଼େଇ ଆଣିବେ, ମାନେ ଡକାୟତି କରିକି ନୁହେଁ। ଆପଣ ବି କଳକାରଖାନା କରିପାରିବେ, ଆପଣ ବି ବୁଦ୍ଧି ବିଦ୍ୟା ବ୍ୟବହାର କରି ଧର୍ମ ଅର୍ଜନ କରିପାରିବେ। ତେଣୁ ଯେଉଁ ଅର୍ଥ ପରେ ଆଉ ଯେଉଁ ପୁରୁଷାର୍ଥର କଥାଟି କୁହାଯାଉଛି, କାମ। କାମ ଗୋଟେ ବ୍ୟାପକ ଅର୍ଥର କଥା, ଆମେ ତାକୁ ନେଇପାରିବା। ପ୍ଲିଜର, କାହାକୁ ସୁଖ ଦରକାର ନାହିଁ? କିଏ ସୁଖ ଚାହେଁ? ବସିବାରେ ବି ଟିକେ ସୁଖ ଅଛି, ଖାଇବାରେ ବି ଟିକେ ସୁଖ ଅଛି, ଶୋଇବାରେ ବି ଟିକେ ସୁଖ ଅଛି। ଆପଣ ଭଲ ବିଛଣାଟେ ବିଛେଇକି ତ ଶୋଉଛନ୍ତି। ନିହାତି ପକ୍ଷରେ ଆମେ ସମସ୍ତେ ଗୋଟେ ଚାହୁଁଛୁ ପ୍ଲିଜର, ଆମେ ସମସ୍ତେ ପ୍ରେମ ଚାହୁଁ, ଆମେ ସମସ୍ତେ ଗୋଟେ ସାଇକୋଲୋଜିକାଲ ଭ୍ୟାଲୁଜ୍, ଗୋଟେ ସାନ୍ତ୍ୱନା ବି ଚାହୁଁ। ଆପଣଙ୍କ ଘରେ ଯିବେ 4 ଜଣ ଲୋକ ଝଗଡ଼ା କରିବେ, ଆପଣ ଭଲ ଲାଗିବ? ସମସ୍ତେ ଯଦି ଆଦର କଲେ ଆପଣଙ୍କୁ ଭଲ ଲାଗିବ। ତେଣୁ ସେଇ କଥାଟି ମଣିଷ ଚାହେଁ। କାମ ଭିତରେ ଅନେକ କଥା ଅନ୍ତର୍ଗତ। ଆଉ ତାପରେ ଯେତେବେଳେ ଆମେ ଜୀବନ ଉପରେ ବେଶୀ ବ୍ୟସ୍ତ ହେଇଯାଉ, ଦେଖୁଛି ସଂସାରଟାକୁ ଯେ ଏଇ ଧର୍ମ, ଅର୍ଥ, କାମ ସବୁଗୁଡ଼ିକ ସତ୍ତ୍ୱେ ମଣିଷଟି ଯେତିକି ସୁଖ ଶାନ୍ତି ପାଇବା କଥା ପାଉନାହିଁ। ଶେଷରେ ତାକୁ କେହି ଶିଖେଇ ଦେଇଛି, ଆମେ ମୋକ୍ଷର ମାର୍ଗରେ ଚାଲିଯିବା, ନିର୍ବାଣର ମାର୍ଗରେ ଚାଲିବା। ଆଉ ଥରେ କାହିଁକି ଜନ୍ମ ହେଉଥିବା, ପୁନର୍ଜନ୍ମର ଗୋଟେ ଭାର ଆମ ଉପରେ ପଡ଼ୁଥିବ ଆଉ ଥରେ ଯେ ମାନେ ସେଟା ଯଦି ମୁଁ ଆଲୋକ ପାଣ୍ଡେଙ୍କ କଥା ମନେ ପକାଇ ଦେଉଛି, ସେ ଥରେ ଗୋଟେ ବକ୍ତବ୍ୟରେ କହୁଥିଲେ, କହିଲେ ମୋତେ ଆଉ ଥରେ ପୁନର୍ଜନ୍ମଟା ଡର ଲାଗୁଛି। ମାନେ କାହିଁ? କହିଲେ ଦେଖନ୍ତୁ, ଆପଣ ଆଉ ଥରେ ଯେତେବେଳେ ଜନ୍ମ ହେବେ ପୃଥିବୀରେ, ଗୋଟେ ଛୋଟ ଛୁଆଟେ ଜନ୍ମ ହେବେ କି ସେ ଯେମିତି ଅଛନ୍ତି ସେମିତି ଜନ୍ମ ହେଇଯିବେ? ଆଉ ଥରେ ଛୋଟ ଛୁଆଟେ ଜନ୍ମ ହେବେ ନା, ସେଜରେ ଶୋଇବେ। ଛାଡ଼ନ୍ତୁ ସେ ଏକ ଦୁଇ କଥା, ସେଟା ବାପା ମା ସମ୍ଭାଳି ନେବେ, ସ୍ନେହରେ ବି କରିବେ। ପୁଣି ତ ପାଠ ପଢ଼ିବାକୁ ଯିବେ, ପୁଣି କାନମୋଡ଼ା ଖାଇବେ କି ନାହିଁ? ପୁଣି ରିପୋର୍ଟ କାର୍ଡ଼ ଆଣିକି ଦେଖେଇବେ କି ନାହିଁ ଘରେ ବାପା ମାଆକୁ? ମା ଦେଖିଲା ପରେ କ'ଣ କରନ୍ତି? ଆପଣ ଦୁଇଟା ଥୋଇବେ ନା? ସବୁ ମା ମାନେ ସେ କାମଟି ପକ୍କା ନିଶ୍ଚୟ କରନ୍ତି, ଆଉ ବାକି କାମ ହଉ ନ ହଉ। ପିଲାମାନଙ୍କୁ କାନ ରଗଡ଼ିବା, ତାଙ୍କୁ ଗାଳି ଫଜିତି କରିବା, ଏଇଟା ସବୁ ଆପଣଙ୍କୁ ଭଲ ଲାଗୁଛି ସେଇଟା ପାଇବାକୁ? ଆଉ ଥରେ ଅଷ୍ଟମ ଶ୍ରେଣୀରେ ଡରି ଡରି ପରୀକ୍ଷା ଦେବାକୁ ଯିବେ ଆପଣ। ଡରି ଡରି ଗଲା ପରେ ପରୀକ୍ଷାରେ ଯଦି 70 ଜାଗାରେ ଆପଣଙ୍କର 50 ରହିଲା, ତାହେଲେ ଗାଳି ମନ୍ଦ ଗୁଡ଼ିକ ରହିବ। ପୁଣି ଚାକିରି ଖୋଜିବେ, ମିଳୁନଥିବ। ପୁଣି ଆପଣ ବାହାସାହା ହେଉଥିବେ, ଭଲ କନ୍ୟା ମିଳୁନଥିବ। ପୁଣି ପୁଅଟିଏ ଜନ୍ମ କରିବେ, ସେ ଭଲ ପୁଅଟିଏ ହେଉନଥିବ। କେତେ ଅନିଶ୍ଚିତତାର ଜୀବନ ଭିତରେ ମଣିଷ ଗତି କରୁଛି। ତେଣୁ ସେମାନେ କହିଲେ, ରେ ଭାଇ, ଏତେ କଥାରେ କ'ଣ ମିଳିବ? ଶିର ନାସ୍ତି ଶିର ପୀଡ଼ା। ଜୀବନ ରହିଲେ ତ ଏତେ ଅସୁବିଧା ହେବ। ତେଣୁ ଚାଲ ଜୀବନକୁ ନିର୍ବାପିତ କରିଦେବା, ଏକ୍ସଟିଂଗୁଇସ୍ କରିଦେବା, ନିର୍ବାଣର ମାର୍ଗ ଚାଲିଯିବା, ମୁକ୍ତିର ମାର୍ଗରେ ଚାଲିଯିବା, ମୋକ୍ଷର ମାର୍ଗରେ ଚାଲିଯିବା। ଆଉ ଏ ସଂସାରକୁ ଅସାର କହିକି, ଏ ସଂସାରକୁ ମିଥ୍ୟା କହିକି, ଏଇ ସଂସାରରେ କିଛି ସମ୍ଭାବନା ନାହିଁ, ଏହିପରି କିଛି କଥା କହିକିରି ସେମାନେ ମୋକ୍ଷ ମାର୍ଗରେ ପଥିକ ହେଇଯାଉଥିଲେ। ଏଇ ଥିଲା ହେଉଛି ଆର୍ଯ୍ୟ ଜୀବନର ବା ହଜାର ହଜାର ବର୍ଷ ଧରି ଆମେ ଚଳି ଆସିଥିବା ଏକ ପ୍ରଚଳିତ ପ୍ରତିଷ୍ଠିତ ଜୀବନର ଜୀବନ ମାର୍ଗ। ଲୋକେ ତାକୁ ହିଁ ବିଶ୍ୱାସ କରୁଥିଲେ। କିନ୍ତୁ ଏବେ ବହୁତ ସମୟ ବଦଳି ଯାଇଛି। ଏହା ଭିତରେ ଏଇ ଚିନ୍ତାର ଯେ କେତେ ପରିବର୍ତ୍ତନ ହେଇଯାଇଛି,। ଆମେ ସେ କଥାଟିକୁ ପ୍ରକୃତରେ ଆଜି ଚିନ୍ତନ କରିବାର ଯଦି ଅଳ୍ପ କିଛି ବି ସୁଯୋଗ ପାଇବା, ତାହେଲେ ସେଇଟା ଆମର ବହୁତ କାମରେ ଆସିବ, ବାସ୍ତବରେ ବହୁତ କାମରେ ଆସିବ। କାରଣ ଆମେ ମଣିଷ ଭାବରେ ଯଦିଓ କିଏ 50 ବର୍ଷ ବଞ୍ଚିଲେଣି, କିଏ 60 ବର୍ଷ ପୃଥିବୀରେ ଅଛନ୍ତି, କିଏ 70 ବର୍ଷ ହେଲା ଅଛନ୍ତି, କିନ୍ତୁ ମଣିଷ ତା'ର ଉଦ୍ଦେଶ୍ୟ ଏବଂ ତା'ର ପରିପୂର୍ଣ୍ଣତାକୁ ନେଇ ବହୁତ ଗମ୍ଭୀର ନୁହେଁ, not serious. ତେଣୁ ଗମ୍ଭୀର ନ ହେବାଟା ତା'ର ଗୋଟେ ବଡ଼ ଭୁଲ ହେଇଯାଉଛି ସେଇ ଜାଗାରେ। ତେଣୁ ଆମେ ସେଇଭଳି ଗୋଟେ ଗମ୍ଭୀରତାକୁ ଅତି କମ୍ରେ ଇନଭାଇଟ୍ କରୁଛୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜରିଆରେ, ଯିଏ ଦୀର୍ଘ 40 ବର୍ଷ ଧରି ଗବେଷଣା କରିଛନ୍ତି ଗୋଟିଏ ସ୍ଥାନରେ ରହିକି ପଣ୍ଡିଚେରୀରେ 1910ରୁ 1950। ମାନେ ସେ ଜଣେ ସିରିୟସ୍ ଗବେଷକ। ଆପଣ ଜାଣିଛନ୍ତି ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ପାଠ ପଢ଼ିଥିଲେ, ICS ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ, ତତ୍କାଳୀନ ଯେଉଁଟା ଆଜି ତାରିଖରେ IAS। ସେ କିନ୍ତୁ ଚାକିରି କରିନଥିଲେ, ବରୋଦା ଷ୍ଟେଟ୍ ସର୍ଭିସରେ ଚାକିରି କଲେ। ଫ୍ରେଞ୍ଚ ଭାଷାରେ ସିଏ ଏବେ ଯେଉଁଟା ବରୋଦା କଲେଜ ଥିଲା, ଏବେ ମହାରାଜ ସାୟାଜୀ ୟୁନିଭର୍ସିଟି ହେଇଛି ଯେଉଁ ବରୋଦାର, ସେ ୟୁନିଭର୍ସିଟିର ସେ ପ୍ରଫେସର ଥିଲେ, ପଢ଼ଉଥିଲେ ଫ୍ରେଞ୍ଚ ଭାଷାରେ ପୁଣି ଇଂରାଜୀ ଭାଷାରେ, ଏବଂ ସେଇ କଲେଜର ଭାଇସ୍ ପ୍ରିନ୍ସିପାଲ୍ ବି ସେ ଥିଲେ। ଆଉ ସାରା ପୃଥିବୀର ଅନେକ ଭାଷାକୁ ସେ ଆୟତ୍ତ କରିଥିଲେ, ୟୁରୋପିଆନ୍ ଭାଷା, ଭାରତୀୟ ଭାଷା, ବିଶେଷ କରି ସଂସ୍କୃତକୁ ଗଭୀର ଭାବରେ ଅଧ୍ୟୟନ କରିଥିଲେ। ସେ ସବୁ ଅଧ୍ୟୟନ ଭିତରୁ ଏଇ 40 ବର୍ଷ ଧରି ଗୋଟିଏ ନିରବଚ୍ଛିନ୍ନ ଭାବରେ ମଣିଷ ପାଇଁ ଗୋଟେ କାମ କରୁଥିଲେ। କାରଣ ସେ ଥିଲେ କରୁଣା ଅବତାର, ମଣିଷକୁ ଏତେ ଭଲ ପାଉଥିଲେ, ମଣିଷ କେବେ ଦୁଃଖ ନ ପାଉ, ମଣିଷ ଗୋଟେ ସୀମିତ ନ ହେଉ, ମଣିଷ କେବେ ସଂକୀର୍ଣ୍ଣ ନ ହେଉ, ମଣିଷ କେବେ କ୍ଷୁଦ୍ର ନ ହେଉ, ଏ ବିଷୟରେ ସେ ଗବେଷଣା କରି କରିକି ମଣିଷକୁ ଏପରି ଗୋଟେ ଉଚ୍ଚତାରେ ପହଞ୍ଚାଇବାକୁ ଚାହୁଁଥିଲେ ଏବଂ ସେଥିରେ ସେ ସଫଳ ହେଇଥିଲେ ଯେ ପ୍ରକୃତରେ ଏଇ ବିଶ୍ୱ ବ୍ରହ୍ମାଣ୍ଡର ଉଦ୍ଦେଶ୍ୟ କ'ଣ, ଏ ମଣିଷ ଜନ୍ମର ବା ମଣିଷ ଯେଉଁ ପୃଥିବୀରେ ଆବିର୍ଭୂତ ହେଇଛି ତା'ର ଉଦ୍ଦେଶ୍ୟଟି କ'ଣ, ସେଇ ଉଦ୍ଦେଶ୍ୟଟି ସେ ବୟାନ କରିଛନ୍ତି। ଆପଣ ସମସ୍ତେ ତ ଯେଉଁମାନେ ମାଆଙ୍କର ପିଲାମାନେ ତ ମୁଁ ଦେଖୁଛି ସମସ୍ତଙ୍କୁ, କେହି କେହି ଯଦି ଆମେ ଶୁଣି ବି ନଥିବା, ତାଙ୍କର ମାନେ ଅନେକ ମାଷ୍ଟର ପିସ୍, ତାଙ୍କର ସବୁ ସେ ଯାହାକୁ ଛୁଇଁଛନ୍ତି ସେ ସୁନା ହେଇଯାଇଛି। ତେଣୁ ଆମେ ତାଙ୍କର ସବୁ ବହି ଗୁଡ଼ିକୁ ମାଷ୍ଟର ପିସ୍ କହିପାରିବା। ମୁଖ୍ୟତଃ ଯେଉଁଗୁଡ଼ିକୁ ଆଲୋଚନା ହେଉଛି ବା ଆମେ ଯାହାକୁ ଗୋଟେ ନୂଆ ଭାଷାରେ ଆଜି ମାନେ ପରିଭାଷିତ କରୁଛୁ, ତାଙ୍କର ଗୋଟେ ସାବିତ୍ରୀ ମହାକାବ୍ୟ ଅଛି, 24,000 ମନ୍ତ୍ରରେ ସେ ଲେଖାଯାଇଛି କାବ୍ୟଟି, 24,000 ନିୟରଲି କିଛି କମ୍। ସେଥିରେ ସେଇଟା ଗୋଟେ କ'ଣ, ମା' ତାକୁ କହୁଛନ୍ତି, ମା' କହୁଛନ୍ତି ସେଇଟା ହେଉଛି ଗୋଟେ ଡିଭାଇନ୍ ମ୍ୟାନିଫେଷ୍ଟୋ। ଆପଣ ବୁଝିବେ ମ୍ୟାନିଫେଷ୍ଟୋ ଶବ୍ଦଟା ଆପଣ ସମସ୍ତେ ଶୁଣିଛନ୍ତି। ନିର୍ବାଚନ ଆସିଲେ ସବୁ ରାଜନୈତିକ ଦଳମାନେ ଗୋଟେ ଗୋଟେ କ'ଣ ଦିଅନ୍ତି, ଇସ୍ତାହାର ଦିଅନ୍ତି। ସେ ଇସ୍ତାହାରରେ କ'ଣ ଲେଖାଥାଏ, କିଏ କହୁଥାଏ ମୁଁ 200 ୟୁନିଟ୍ ବିଜୁଳି ଛାଡ଼ିଦେବି, କିଏ କହିଦେବ ମୁଁ 300 ୟୁନିଟ୍ ଛାଡ଼ିଦେବି, କିଏ କହିବ ସାଇକେଲ ଦେବି, କିଏ କହିବ ଗାଡ଼ି ଦେବି, କିଏ କହିବ ସୁଭଦ୍ରା ଯୋଜନା ଦେବି। ସେମାନେ ଯାହା ଯାହା ଲେଖିଥାନ୍ତି ଯେଉଁ ପ୍ରତିଶ୍ରୁତି ଗୁଡ଼ିକ, ସେଇଟାକୁ ମ୍ୟାନିଫେଷ୍ଟୋ କହନ୍ତି, ଇସ୍ତାହାର। କିନ୍ତୁ ମା କହୁଛନ୍ତି ସେଇଟା ଗୋଟେ ଡିଭାଇନ୍ ମ୍ୟାନିଫେଷ୍ଟୋ, ମାନେ ଗୋଟେ ଦିବ୍ୟ ଇସ୍ତାହାର। ଦିବ୍ୟ ଇସ୍ତାହାର ମାନେ ଭଗବାନଙ୍କର ଇସ୍ତାହାର। ତ ବାକି ମଣିଷର ଇସ୍ତାହାର ଗୁଡ଼ିକ ଭୁଲ ହେଇଯିବ, ଭୁଲ ପ୍ରମାଣିତ ହେଇଯିବ। ଯେଉଁମାନେ ବିଜୁଳି ଛାଡ଼ କରିଦେବେ ବୋଲି ଆମକୁ କହିଥିଲେ, ସିଏ ଆହୁରି ଆମଠାରୁ ଅଧିକ ବିଲ୍ ପଇସା ନେଇଛନ୍ତି ପଛେ, କିନ୍ତୁ ଛାଡ଼ କରିପାରିନାହାନ୍ତି। କିନ୍ତୁ ଭଗବାନଙ୍କ ଇସ୍ତାହାରରେ କିଛି ତ୍ରୁଟି ନାହିଁ। ଭଗବାନ କ'ଣ କହିବାକୁ ଚାହୁଁଛନ୍ତି ଲାଇଫ୍ ଡିଭାଇନ୍ରେ, ମଣିଷ ଜୀବନର ଅସାରତା ସମ୍ପର୍କରେ ମୁଁ ଖାଲି ଗୋଟେ ଦୁଇଟା ଧାଡ଼ି ଆପଣଙ୍କ ଆଗରେ ରଖୁଛି। ସେ କହୁଛନ୍ତି ଯେ ମଣିଷଟିକୁ କିପରି ଭାବରେ ତିଆରି କରିଛନ୍ତି ଈଶ୍ୱର ବର୍ତ୍ତମାନ ପାଇଁ। ମଣିଷକୁ ଏପରି ଗୋଟେ ଭୋକ ଦିଆଯାଇଛି ଯେଉଁ ଭୋକରେ ତାର କେବେ ବି ତାର ସେ ଭୋକଟି ମରିବନି। ସେ ନା ଧରନ୍ତୁ ଆପଣଙ୍କ ପାଖରେ ଧନର ଆକାଂକ୍ଷା ରହିଛି, କେତେ ଧନ କମେଇଲେ ଆପଣଙ୍କର ସେଇ ଭୋକଟି ମରିଯିବ କହିଲେ? ଟାଟା ବିରଳା ହେଲେ କମିବ? ଯଦି ଆପଣ ଆଦାନୀ ଆମ୍ବାନୀ ହେଇଯାଆନ୍ତି କମିଯିବ? ବା ଯଦି ଆପଣ ଆଲନ୍ ମସ୍କ କି ବିଲ୍ ଗେଟ୍ସ ହେଇଯାଆନ୍ତି କମିଯିବ? ପ୍ରଶ୍ନ ଉଠୁନାହିଁ। ଆପଣ ଯେଡ଼େ ବଡ଼ ରାଜ୍ୟର ରାଜା ହେଇଗଲେ ବି ଆପଣଙ୍କର ସେ ଭୋକ ଯେ ମରିଯିବ ଅସମ୍ଭବ। ତେଣୁ ଯେଉଁ ପୁରୁଷାର୍ଥର କଥା କୁହାଗଲା, ଧର୍ମ, ଅର୍ଥ, କାମ, ମୋକ୍ଷ, ପୁରାତନ ଭାବରେ ସେ ଏପରି ଗୋଟେ ହଙ୍ଗର, ଏପରି ଗୋଟେ କ୍ଷୁଧା, ଯେଉଁ କ୍ଷୁଧାଟି କେବେ ପରିପୋଳିତ ହେବ ନାହିଁ। ସେ କହୁଛନ୍ତି ଦେ ଗେଭ୍ ହିମ୍, କିଏ? ଦେବଶକ୍ତି। ଆମକୁ ଏପରି ଭାବରେ ତିଆରି କରାଯାଇଛି ମଣିଷଟି। They gave him hungers which no food can fill. କୌଣସି ଖାଦ୍ୟ ପୃଥିବୀରେ ନାହିଁ ଯେଉଁ ଖାଦ୍ୟଟି ଆମ ଭୋକଟିକୁ ମାରିଦେଇପାରିବ। ଯଦି ମନେ କରନ୍ତୁ ଆପଣଙ୍କୁ ଜୀବନରେ ଯଶ ଲାଭ କରିବାର ଅଛି, ଆପଣ ଯଶାକାଂକ୍ଷୀ ବ୍ୟକ୍ତି, ବହୁତ ଯଶ ଦରକାର, ବହୁତ ଖ୍ୟାତି ଦରକାର। ଆଚ୍ଛା କୁହନ୍ତୁ ତ, ଏପରି କେଉଁ ଖ୍ୟାତି ଅଛି ଯେଉଁଟା ଆସିଲେ ଆପଣ ସେଇଠି ବନ୍ଦ କରିଦେବେ, ଫୁଲ୍ ଷ୍ଟପ୍ ମାରିଦେବେ? ହେବ ପସିବଲ୍? ସମ୍ଭବ ନୁହେଁ। ଏପରି କୌଣସି ଖାଦ୍ୟ ନାହିଁ ଯେ ଆପଣ ଭୋକକୁ ମାରି ଦେଇପାରିବ। ଏଇଟା ଶ୍ରୀ ଅରବିନ୍ଦଙ୍କ ଲାଙ୍ଗୁଏଜ। ପୁଣି ସେ କହୁଛନ୍ତି his ବଡ଼ି ନା he is the cattle of the shepherd gods. ଯଦି ଭଗବାନ ହୁଅନ୍ତି ଗୋପାଳକ, ଯଦି ଭଗବାନ ହୁଅନ୍ତି ଗୋପାଳକ, ତାହେଲେ ମଣିଷ ହେଉଛି ଗୋଟେ ଗୃହପାଳିତ ପଶୁ ଭଳି। କାହିଁକିନା ଆମେ ସମସ୍ତେ କଥା ଶୁଣିଛୁ, ଆମ ଭାଗ୍ୟ ଏପରି, ଆମ ଭାଗ୍ୟ ଏପରି। ଆପଣ ଭାବୁଛନ୍ତି ଆପଣ ଭାଗ୍ୟ ଆପଣଙ୍କ ହାତରେ ଅଛି? ଗୋଟେ ସରଳ ସରଳ କଥା ଗୁଡ଼ିକ ରଖୁଛି। ଆପଣ ଭାବୁଛନ୍ତି କି ଯେ ଆପଣଙ୍କ ଭାଗ୍ୟ ଆପଣଙ୍କ ହାତରେ ଅଛି? କାଲି ସକାଳ କ'ଣ ହେବ ଆମକୁ ଜଣା ନାହିଁ। ଏଇଟା ସମୟ ହେଉଛି ବୋଧେ 11:44 କି 45, 12ଟା 12:30 ବେଳେ ଆମ ଜୀବନରେ କ'ଣ ଘଟି ସାରିଥିବ ସେ କଥା ଆମକୁ ଜଣା ନାହିଁ। ଅନେକ ଲୋକଙ୍କ ମୁଁ ଆଖିରେ ଦେଖିଛି, ଆଖିରେ ଦେଖିଛି, ମୋ ଆଖିରେ, ଯେ ସେମାନେ ଭାତ ବାଢ଼ିଛନ୍ତି ଖାଇପାରିନାହାନ୍ତି। ମୋର ଜଣେ ଭାଉଜ ଥିଲେ, ତାଙ୍କୁ ଭାତ ବଢ଼ା ହେଲା, ତାଙ୍କୁ ଡକା ହେଲା, ସେ ବେସିନ୍ ପାଖକୁ ଗଲେ ହାତ ଧୋଇବାକୁ, ସେଇଠି ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଲା ଆଉ ସେଇଠି ତାଙ୍କୁ ହସ୍ପିଟାଲ ନିଆଗଲା, ତାପରେ ତାଙ୍କର ଡେଥ୍ ହେଇଗଲା। ତେଣୁ ଯେଉଁ ମଣିଷକୁ କୁହାଯାଏ ଯେ ବଢ଼ା ଭାତକୁ ବି ଆୟୁଷ ନାହିଁ, ଏ କଥାଟା ନିତାନ୍ତ ସତ୍ୟ। ମଣିଷର ଭାଗ୍ୟଟି ନିହାତି ପକ୍ଷରେ ରହିଛି ମଣିଷ ନୁହେଁ ଦେବତାମାନଙ୍କ ହାତରେ ବୋଲି ମଣିଷ ଜାଣିଛି। ସେଥିପାଇଁ ଦେବତାମାନଙ୍କ ମନ୍ଦିରକୁ ସେ ଦୌଡ଼େ। ଯେତେବେଳେ ଶନିବାର ହୁଏ, ଶନି ଦେବତାଙ୍କୁ କେତେ ଡରିକି ଆମେ ଯାଉନା। ଯେତେବେଳେ ଆଉ କେଉଁ ବାରରେ କେଉଁ ଦେବତାଙ୍କ ପାଖକୁ ଯିବା ସେଇଟା ମଣିଷ ବେଶ ଜାଣିଛି। ସୋମବାର ଦିନ କେଉଁ ଦେବତାଙ୍କ ପାଖକୁ ଯିବା, ମଙ୍ଗଳବାର କେଉଁ ଦେବତାଙ୍କ ପାଖକୁ ଯିବା, କାରଣ ମଣିଷ ଭଲ ଭାବରେ ଜାଣିଛି ସେମାନେ ହେଲେ ସେଫାର୍ଡ଼ ଗଡ଼୍ସ, ସେମାନେ ଆମକୁ ଚଳାଉଛନ୍ତି। ଏପରିକି ଆମେ ମଧ୍ୟ ଏକଥା ଲେଖିଛୁ ଯେ ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ତେଣୁ ଆମ ଭାଗ୍ୟ ତାଙ୍କ ହାତରେ ଅଛି। ଆମ ଭାଗ୍ୟ ଡୋରିଟା, ମଣିଷର ଭାଗ୍ୟ ଡୋରି ତାଙ୍କ ହାତରେ ଅଛି। ଆମର ଏପରି ଭୋକ ଅଛି କେବେ ମରିବ ନାହିଁ। ସେମାନେ ଯିଆଡ଼େ ଟାଣିବେ ଆମେ ସିଆଡ଼େ ଚାଲିଯିବା। ପୁଣି କୁହାଯାଉଛି his body the tether with which he is tied. ତାର ଦେହ ରୂପୀ ଦଉଡ଼ିରେ ସେ ବନ୍ଧା ହେଇଛି ମଣିଷଟି। ତାର ବେଶୀ ଚିନ୍ତାଟି ଦେହର। ମାନେ ମୁଁ ଏଇ 4 ଦିନ ତଳେ ଯେଉଁ ଲୋକ ଭେଟିଲି ତାକୁ 15 ଦିନ ହେଲା ଜ୍ୱର ଛାଡ଼ୁନି। ତା ବ୍ଲଡ଼ କଲଚର୍ ହେଲା, ୟୁରିନ୍ କଲଚର୍ ହେଲା, 4ଟା ଡାକ୍ତର ଦେଖେଇ ସାରିଲାଣି। ମାନେ ଥରେ 2ଥର ମୂର୍ଚ୍ଛା ବି ହେଇସାରିଲାଣି, ବହୁତ ସମୟ ବାନ୍ତି କରୁଛି। ସମସ୍ତେ ତାର ହେଲ୍ଥକୁ ନେଇ ୱରିଡ୍। ମୁଁ ରାତି 11ଟା ବେଳେ ଦେଖିଲା ବେଳକୁ ସେ ଚୁପ୍ ଚୁପ୍ କ'ଣ କରିଛି ନା ମେଞ୍ଚେ କସ୍ମେଟିକ୍ସ କିଣି ଆଣିଛି, ହଜାର ହଜାର ଟଙ୍କା ଦାମ, ତାକୁ ବସି ବୋଳି ହେଉଛି। ଆରେ ଭାଇ ତୁ ବଞ୍ଚିବୁ କି ମରିବୁ ତ ଠିକଣା ନାହିଁ, କିନ୍ତୁ ଦେହ ପାଇଁ ମଣିଷର କେତେ ବନ୍ଧନ। ଏଇ ଦେହଟାକୁ ସବୁକିଛି ମନେ କରୁଥିବା ମଣିଷ, ସେଇ ମଣିଷଟି ଯେ ଦେହ ଦ୍ୱାରା ବନ୍ଧା ଯାଇଛି। They cast for fodder grief and hope and joy. ସେମାନେ ମଣିଷ ତ ବହୁତ କିଛି ପାଇବାକୁ ଚାହେଁ, ମଣିଷ ବହୁତ କିଛି ପାଇବାକୁ ଚାହେଁ। ଆପଣ କ'ଣ ପାଇବାକୁ ଚାହାନ୍ତି? ଯଦି ମୁଁ ଆପଣଙ୍କୁ ଗୋଟେ ଖାତା ଦେବି, ନୋଟ୍ ଖାତା, ମୁଁ କହିବି କାଲି ସକାଳ ସୁଦ୍ଧା ଆପଣ ରାତିରେ ଅନିଦ୍ରା ହେଇକି ଲେଖିଦେବେ କ'ଣ ପାଇବାକୁ ଚାହାନ୍ତି, ତାକୁ ଆପଣ କଦାପି ଲେଖିପାରିବେନି। ଅନେକ କଥା ତ ଲାଜରେ ଲେଖିବେନି ଯେଉଁ ଜିନିଷଟା ଆପଣ ଚାହାନ୍ତି। କିନ୍ତୁ ଆପଣଙ୍କ ପାଇଁ ଯାହା ଯାହା ସବୁ ଚାହୁଁଛନ୍ତି ସେଗୁଡ଼ିକ ତ ମିଳେ ନାହିଁ। ପ୍ରଭୁ କହୁଛନ୍ତି ଏଇ କଥା ମିଳେ। They cast for fodder grief hope and joy. କିଛି ଦୁଃଖ ଦେଇଛନ୍ତି, କିଛି ଆନନ୍ଦ ଦେଇଛନ୍ତି, ଆଉ କିଛି ଆଶା ଦେଇଛନ୍ତି। ଆପଣ ସବୁବେଳେ ଭାବୁଛନ୍ତି ଏଇ ଜନ୍ମରେ ନହେଲେ ଆର ଜନ୍ମରେ ହେଇଯିବ, ଏ ବର୍ଷ ନହେଲେ ଆର ବର୍ଷ ହେଇଯିବ, ଏଇ ମସିହାରେ ଏଇ ସରକାର ଆମ ଜୀବନରେ ସୁଖ ଆଣିପାରିଲେନି, ଆର ସରକାରଟା ସୁଖ ନେଇ ଆସିବ, ଏଇ ପଲିଟିକାଲ ପାର୍ଟି ଆମ ଜୀବନକୁ ସୁଖ ଆଣିପାରିଲେନି, ଯଦି ସିଏ ମନ୍ତ୍ରୀ ହେବେ ତାହେଲେ ଆମ ଜୀବନରେ ଘିଅ ମହୁ ଭାସିଯିବ। ଏଇ ଯେଉଁ ଆଶା, ମାନେ କରନ୍ତୁ ଆପଣ ଘରେ ବି ବାହାରେ ବି ସମାଜରେ ବି ଏଇଭଳି ଗୋଟେ ଆଶାରେ ଆମେ ବଞ୍ଚୁଛୁ, ସୁଖରେ ବଞ୍ଚୁଛୁ, ଦୁଃଖରେ ବି ବଞ୍ଚୁଛୁ। ପୁଣି କହୁଛନ୍ତି, his pasture ground they have fenced with ignorance. ଯେଉଁ ମଣିଷ ତ କ'ଣ ଯେଉଁ କେଟଲ ଭଳି ଚରୁଛି, ତାଙ୍କ ହାତରେ ସେ ଗାଈ ଭଳିଆ ବାନ୍ଧି ଦେଇଛନ୍ତି ଆମକୁ, ମଣିଷ ଦେବତା ଆମକୁ ବାନ୍ଧି ଦେଇଛନ୍ତି। ତେଣୁ ଆମେ ଯେଉଁ ଚରା ଭୂଇଁରେ ଚରୁଛୁ, ସେଇଠି କେବଳ ଅଜ୍ଞାନତାର ବାଡ଼ ଗୁଡ଼ିକ ଦିଆଯାଇଛି, ନୁହେଁ? ଅଜ୍ଞାନତାର ବାଡ଼ର ଗୋଟେ ଛୋଟ ଉଦାହରଣ ମୁଁ ଆପଣଙ୍କ ଆଗରେ ରଖୁଛି। ରାଉରକେଲା ସହରକୁ ମୁଁ ପ୍ରଥମେ 1989ରେ ଯାଇଥିଲି। ମୁଁ ଯେହେତୁ ପାଠ ପଢ଼ିବା ବେଳେ ଟିକେ ଟିକେ ଗୋଟେ ସ୍ପିରିଚୁଆଲିଟି ଆଡ଼କୁ ମୋର ଗୋଟେ ବେଣ୍ଟ ଅଫ୍ ମାଇଣ୍ଡ ଥିଲା, ମୁଁ ସେଇଠି ବି ଯାଇକି ପଚାରିଲି ଯେ ରାଉରକେଲାରେ କିଛି ଏପରି ସମୟରେ କିଛି କୌଣସି ଜାଗାରେ ଗୋଟେ ସ୍ପିରିଚୁଆଲ୍ ଡିସ୍କୋର୍ସ ବିଷୟ କିଛି ହୁଏ କି, ଆଧ୍ୟାତ୍ମିକ ଆଲୋଚନା, କେହି ବିଶିଷ୍ଟ ବ୍ୟକ୍ତି ସେ ବିଷୟରେ ଆଲୋଚନା କରନ୍ତି କି? ଜଣେ କହିଲେ, ହଁ ଆଜ୍ଞା ହୁଏ, 20 ନମ୍ବର ସେକ୍ଟରରେ ଗୋଟେ ଆର୍ଯ୍ୟ ସମାଜର ଅଫିସ୍ ଅଛି, ଆପଣ ସେଇଠିକି ଯିବେ। ବିଶ୍ୱାସ କରନ୍ତୁ, ମୋର କିଛି ମିନ୍ସ ନଥିଲା ଯିବା ପାଇଁ। ମୁଁ ଟାଉନ୍ ବସ୍ରେ ଯାଇକି ସେଠି ପହଞ୍ଚିଲି, ଅନେକ ଗୁଡ଼ିଏ ଦୂର ବାଟ। ବାଟ ସାରା ଦେଖିଲି ପ୍ରାୟ 30ଟା ଖଣ୍ଡେ ମାଂସ ଦୋକାନ, ଆଉ ରାଉରକେଲାରେ ବହୁତ ମଦ ଦୋକାନ ଥାଏ, ମେଡ଼ିସିନ ଦୋକାନ ଠାରୁ ମଦ ଦୋକାନ ବେଶୀ। ମାନେ ଆମ ଅଜ୍ଞାନତାର କଥା ତ, ମଣିଷର ଅଜ୍ଞାନତାର କଥା ତ। 100ଟା ମଦ ଦୋକାନ, 50ଟା ମାଂସ ଦୋକାନ, ଯାହା ଆଗରେ ରବିବାର ଦିନ କେତେ ଲୋକ ଭିଡ଼ ହେଇଥିବେ, କେତେ ଲୋକ ଭିଡ଼ ହେଇଥିବେ ଥାଉଜେଣ୍ଡସରେ। ମୁଁ ଯେତେବେଳେ ଯାଇକି ଆଧ୍ୟାତ୍ମିକ ଜାଗାରେ ପହଞ୍ଚିଲି, ଯେଉଁଠି ଆଧ୍ୟାତ୍ମିକ ଆଲୋଚନା ହୁଏ, ଜଣେ ଋଷି ଯଜ୍ଞ କରିବେ, ତାପରେ ସେ ଉପନିଷଦ ବିଷୟରେ କିଛି କଥା କହିବେ, କେତେ ଜଣ ଲୋକ ଥିଲେ କହିଲେ? 4.5 ଜଣ। 4.5 ଜଣ ମାନେ 4 ଜଣ ହେଲେ ଫୁଲ୍, ଆଉ ଗୋଟେ ଛୋଟ ଛୁଆ ଥିଲା, ମୁଁ ତାକୁ ହାଫ୍ ଧରୁଛି, ତେଣୁ 4.5 ଜଣ ଥିଲେ। ଏଇଟା ହେଉଛି ମଣିଷର ଅଜ୍ଞାନତା। ମଣିଷ ଜାଣିନାହିଁ ତା ଜୀବନର ଲକ୍ଷ୍ୟ, ତାର ପୁରୁଷାର୍ଥ କ'ଣ, ସେ କ'ଣ ପାଇଁ ଏ ଜଗତକୁ ଆସିଛି। ସେଇ କଥାରୁ ତାର ଯେ ଦୁଃଖ ହେଉଛି, ତାର ଯେ ଅସୁବିଧା ହେଉଛି, ସେ ସମ୍ପର୍କରେ ଆଉ ଅଳ୍ପ ଧାଡ଼ିଏ କିଛି କଥା ରଖିବା। ତାପରେ ଆମେ ଆଜିର ଯେଉଁ ନୂତନ ପୁରୁଷାର୍ଥ, ଯେଉଁ ପୁରୁଷାର୍ଥ ବଳରେ ମଣିଷ ଗୋଟେ ନୂତନତ୍ୱ ଆଡ଼କୁ ଯାଉଛି, ସେଇ କଥାଟିକୁ ଚିନ୍ତା କରିବା। ସେଥିରେ କୁହାଯାଉଛି ଯେ ମଣିଷ ଆଜି ତାରିଖରେ, the gods who watch the earth with sleepless eyes and guide its giant stumblings through the void have given to man the burden of his mind. In his unwilling heart they have lit their fires and sown in it incurable unrest. ଆପଣଙ୍କୁ ଗୋଟେ ମନ ଦିଆଯାଇଛି, ଆଉ ଆପଣଙ୍କୁ ଗୋଟେ ହୃଦୟ ଦିଆଯାଇଛି। ମନଟି ଆମର ଅର୍ଦ୍ଧ ଆଲୋକିତ। ମୁଁ ଆପଣ ପାଠ ପଢ଼ିଛନ୍ତି ବୋଲି ମୁଁ ପଢ଼ିନାହାନ୍ତି କହିବି ଆପଣ? ହଁ, ଆପଣ ଇତିହାସ ଜାଣିଥିଲେ ଭୂଗୋଳ ଜାଣିନାହାନ୍ତି, ଏଇଟା ସତ। ଯଦି ସାହିତ୍ୟ ଜାଣିଥିବେ ଗଣିତ ଜାଣିନାହାନ୍ତି। ଆପଣ ଯଦି ପଦାର୍ଥ ବିଜ୍ଞାନ ପଢ଼ିଛନ୍ତି ହୁଏତ କେମିଷ୍ଟ୍ରି ଜାଣିନାହାନ୍ତି। ଶ୍ରୀ ଅରବିନ୍ଦ ତାକୁ ବି କହୁଛନ୍ତି, ଗୋଟେ ବ୍ୟକ୍ତି ପାଖରେ ସେ ଯେତେ ପାଠ ପଢ଼ୁ ବିଶ୍ୱବିଦ୍ୟାଳୟର, ତା ପାଖରେ କିଛି ଆପ୍ରେହେଣ୍ଡିଂ ନଲେଜ ଅଛି, ମାନେ କିଛି ନଲେଜ ଅଛି ଯେଉଁଗୁଡ଼ିକୁ ନେଇ ସେ ପ୍ରକୃତରେ ବଞ୍ଚି ପାରୁନି। ସୀମିତ ଜ୍ଞାନ, ପୂର୍ଣ୍ଣ ଜ୍ଞାନ ଯେଉଁଟା କମ୍ପ୍ରେହେଣ୍ଡିଂ ନଲେଜ, ସେଇଟା ତା ପାଖରେ ନାହିଁ। ଆଉ ଏଇଟା ତ ସମ୍ଭବ ନୁହେଁ ବର୍ତ୍ତମାନ ସେ ଯେଉଁ ଚେତନାରେ ରହିଛି। ଯେତେବେଳେ ନୂତନ ପୁରୁଷାର୍ଥ କରିବ, ସେତେବେଳେ ଆମେ ହୁଏତ ଏଇ ଗୋଟେ କମ୍ପ୍ରେହେଣ୍ଡିଂ ନଲେଜର କଥାଟି ଭାବିପାରିବା। ତେଣୁ ଆମେ ଚିନ୍ତା କରୁଛୁ ଯେ ମଣିଷର ପାଖରେ ଯେଉଁ ହୃଦୟଟି ରହିଛି, ସେ ହୃଦୟରେ କ'ଣ ରହିଛି? ଶାନ୍ତି ରହିଛି କି ଅଶାନ୍ତି ରହିଛି? କିଏ ଯଦି ଥିବେ ଆମ ଭିତରେ, ମୋ ଜୀବନରେ 100% ଶାନ୍ତି ପାଉଛି। ମୋତେ ସେ ସାକିଙ୍କର ଗଳ୍ପଟି ମନେ ପଡ଼ୁଛି। ଗୋଟେ ଦ୍ୱୀପପୁଞ୍ଜରେ 10-20 ଲୋକ ବସିଥିଲେ, ସନ୍ଧ୍ୟାବେଳ ହାଇ ଟି, ଗୋଟେ ଚା ପାର୍ଟି ହେଉଛି। ସେଇଠି ଜଣେ ଗୋଟେ ପ୍ରଶ୍ନ ପଚାରିଲେ, ଆଚ୍ଛା ଆମେ ଏଠି 20 ଲୋକ ଅଛନ୍ତି, ଆମ ଭିତରୁ କିଏ ସୁଖୀ ମଣିଷ ଅଛି କହିଲେ? କେହି କହିଲେନି ଯେ ମୁଁ ସୁଖୀ ମଣିଷ ବୋଲି। ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ଆଉ ସେ ଦୁଃଖର ହିସାବ ବା ମଣିଷକୁ କିଏ ଦେଇପାରିବ? ସଙ୍କଟ ତ ସେଇଠି। ମଣିଷ ଦୁଃଖୀ ଅଛି ସେ କଥାଟି ସେ ବହୁତ କିଛି ଜାଣେ ନାହିଁ। ମୁଁ ମୋର ଗୋଟେ ଅନୁଭୂତି ସବୁବେଳେ ବହୁତ ସମୟରେ ସେୟାର କରେ। ବୋଧେ ଘଟଣାଟି ଅନେକ ବର୍ଷ ତଳର, 40 ଇୟର୍ସ ବ୍ୟାକ୍। ସେଠି ଜଣେ ଭଦ୍ରଲୋକ ଓକିଲ, ପାଖ ସହରର, ସେ ମୋ ସହିତ ବସ୍ରେ ଉଠିଲେ ଆଉ କହିଲେ ଆମେ ଚାରି ଭାଇ, ଆମର ପ୍ରଚୁର ଟଙ୍କା ପଇସା ଅଛି, ଆମର ବହୁତ ବଡ଼ ଘର, ଆମର ସମସ୍ତେ ନାମୀ ଦାମୀ ଚାକିରି କରିଛନ୍ତି, ସମସ୍ତଙ୍କ ପାଖରେ ମେଞ୍ଚାଏ ମେଞ୍ଚାଏ ବ୍ୟାଙ୍କ ବାଲାନ୍ସ ଅଛି, ଆମ ଛୁଆମାନେ ସବୁ ବଡ଼ ବଡ଼ ଚାକିରି କରିଛନ୍ତି, ଦେଶ ବିଦେଶରେ ରହୁଛନ୍ତି। ସିଏ ଭୁବନେଶ୍ୱର ପହଞ୍ଚିବା ପର୍ଯ୍ୟନ୍ତ ଯେତିକି ସମୟ ଲାଗିଥିବ ସେ କହିଛନ୍ତି। ଏହି ସ୍ଥିତିରେ କ'ଣ ହେଇଥିବ ମୁଁ ଭାବିଲି ମନରେ, ଯାହା ହଉ ଜଣେ ସୁଖୀ ଲୋକଙ୍କୁ ବହୁତ ଦିନ ପରେ ଦେଖିଲି। ଓହ୍ଲେଇବାକୁ ଆଉ 5 ମିନିଟ୍ ଅଛି, ମୋତେ କହିଲେ ଭାଇ ମୁଁ ଭୁବନେଶ୍ୱର କାହିଁକି ଆସିଛି ପଚାରିଲେନି ତ? ମୁଁ କହିଲି ମୋତେ ପଚାରିବା କ'ଣ ଦରକାର, ଭୁବନେଶ୍ୱର ତ ସବୁ ଲୋକ ଆସୁଛନ୍ତି। କହିଲା ଏଇଠି ଗୋଟେ ଅନ୍ଧମୁକ ବଧିର ସ୍କୁଲ ଅଛି ନା? ମୁଁ କହିଲି ହଁ ଅଛି। କହିଲା ସେଇଠି ମୋର ଗୋଟେ ଝିଅ ଅଛି, ସେ ହେଉଛି ଜନ୍ମରୁ ଅନ୍ଧୁଣୀ, ଆଉ ମୋର ଏତେ ସୁଖ ସତ୍ତ୍ୱେ ମୁଁ ତାକୁ ଦେଖିଦେଲେ ମୋତେ ଚାରିଆଡ଼େ ଅନ୍ଧକାର ଦିଶେ। ମୁଁ କହିଲି ସତ କଥାଟା ଏବେ ଆପଣ କହିଲେ, ଆଉ ଯେଉଁ 4 ଘଣ୍ଟା ହେଲା ମୋତେ ଗପୁଥିଲେ ସେଇଟା ମିଛ କଥା ଗୁଡ଼ାକ। ମଣିଷ ଗୁଡ଼ିକ ଏଇଭଳି ଜଗତରେ ରହିଛନ୍ତି। ଯେଉଁ ଅହଙ୍କାର ଭିତରେ ମଣିଷଟି ରହିଥାଏ, ଯେଉଁ ସ୍ପର୍ଦ୍ଧା ପରାକ୍ରମ ଭିତରେ ମଣିଷଟି ରହିଥାଏ, ସେଇ ମଣିଷଟି ଅସଲରେ ଯେ ତାର ଦୁଃଖଟିକୁ କେବେ ଅଣ୍ଡାଳି ନାହିଁ, ଖୋଜୁ ନାହିଁ। ସେଇ ଜାଗାରେ ପ୍ରଭୁ ଶ୍ରୀ ଅରବିନ୍ଦ ଗୋଟେ ନୂତନ ବ୍ୟବସ୍ଥାକୁ ଏଇ ଜଗତକୁ ଆଣିବାକୁ ଚାହୁଁଛନ୍ତି, ନୂତନ ପୁରୁଷାର୍ଥଟିଏ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ଯେଉଁ ପୁରୁଷାର୍ଥଟି ଯଦି ସତରେ ପ୍ରତିଷ୍ଠିତ ହେଇଯାଏ, ତାହେଲେ ଆମ ସମସ୍ତଙ୍କ ଜୀବନର ଦୁଃଖ କାଳ କାଳ ପାଇଁ ଦୂର ହୋଇଯାଇପାରିବ, କାଳ କାଳ ପାଇଁ ଦୂର ହୋଇଯାଇପାରିବ। ସେ କଥାଟି କ'ଣ? ସେ କହୁଛନ୍ତି ଯେ ମଣିଷଟି ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ତା ପାଖରେ ଅଛି ମନ, ତା ପାଖରେ ଅଛି ଶରୀର, ତା ପାଖରେ ଅଛି ପ୍ରାଣ, ତା ପାଖରେ ରହିଛି ତାର ଅନ୍ତରାତ୍ମା, ଯାହାକୁ ଚତୁଃସତ୍ତା ବା ଆତ୍ମା, ଆପଣ ଯାହାକୁ ଯାହା କୁହନ୍ତୁ। ମୁଁ ତାକୁ ଏଇଭଳି ବୁଝୁଛି। ଆପଣଙ୍କ ମୋବାଇଲ ତ ସମସ୍ତଙ୍କ ହାତରେ ଅଛି ନା, ସମସ୍ତଙ୍କ ହାତରେ ମୋବାଇଲରେ କ'ଣ କ'ଣ ଅଛି? ଗୋଟେ ହାର୍ଡ଼ୱେର୍ ଅଛି ଯେଉଁଟାକୁ ବଡ଼ି କହୁଛେ, ସେଇଟା ହେଉଛି ଆମ ଶରୀର, ସ୍ଥୂଳ ଶରୀର। କିଛି ସଫ୍ଟୱେର୍ ତା ଦେହରେ ପଡ଼ିଛି, ସଫ୍ଟୱେର୍ ପଡ଼ିଛି, କିଛି ଆପଣ ଆପ୍ଲିକେସନ୍ ତା ଭିତରେ ରଖିଛନ୍ତି, ସେଗୁଡ଼ା ସବୁ ପ୍ରାଣ ମନ ସୂକ୍ଷ୍ମ ଶରୀର। ଆଉ ଗୋଟେ ସିମ୍ କାର୍ଡ଼ ଅଛି, ସେଇଟା ଗୋଟେ ସର୍ଭିସ୍ ପ୍ରୋଭାଇଡ଼ର ଆପଣଙ୍କୁ ଦେଇଛି, ସେ ହେଉଛନ୍ତି ଭଗବାନ, ମାନେ ଯେ ଆତ୍ମା ସେ ଆମକୁ ଦେଇଛନ୍ତି। ହାର୍ଡ଼ୱେର୍ ଯିଏ ଦେଇଛନ୍ତି, ଯେ ହ୍ୟାଣ୍ଡସେଟ୍ ଦେଇଛନ୍ତି, ସିଏ ସିମ୍ କାର୍ଡ଼ ଦେଇନାହାନ୍ତି। ସାମସଙ୍ଗ ଯଦି ଆପଣଙ୍କୁ ହ୍ୟାଣ୍ଡସେଟ୍ ଦେଇଛନ୍ତି, ସାମସଙ୍ଗ ଆପଣଙ୍କୁ ସିମ୍ କାର୍ଡ଼ ଦେଉନାହାନ୍ତି। ସିମ୍ କାର୍ଡ଼ ଆଉ ଗୋଟେ କିଏ ଦେଉଛି, ଯିଏ ଜିଓ ଦେଉଛି କିମ୍ବା BSNL ଦେଉଛି କି ଏୟାରଟେଲ୍ ଦେଉଛି। ତେଣୁ ଏଇଠି ବି ଆମ ଶରୀରରେ ଯାହା ଯାହା ଅଛି, ଏ ସବୁଗୁଡ଼ିକ ଡିଫରେଣ୍ଟ ମ୍ୟାନୁଫ୍ୟାକ୍ଚରର ପାଖରୁ ଆସିଛନ୍ତି। ଆପଣଙ୍କ ସୋଲ୍ ହେଉଛି ଭଗବାନଙ୍କର, ଆପଣଙ୍କ ଶରୀରଟି ଆପଣଙ୍କ ବାପା ମାଆର, ଆଉ ପ୍ରାଣ ମନଟି ପ୍ରକୃତିର। ଏ ଚାରି ଜଣଙ୍କୁ ଯେଉଁ ଏ ଚାରି ଜଣଙ୍କ ଭିତରୁ କେବଳ ଜଣେ ଦିବ୍ୟ ଅବସ୍ଥାରେ ଅଛନ୍ତି, ସେ ହେଉଛନ୍ତି ଆତ୍ମା। ତେଣୁ ଆମ ଋଷିମାନେ ଆତ୍ମାର ସନ୍ଧାନ କରିବାକୁ ପୁରୁଷାର୍ଥ ବୋଲି କହୁଥିଲେ, କାରଣ ସେମାନେ ଦିବ୍ୟର ସନ୍ଧାନ କରୁଥିଲେ। ହେଲେ ଆମ ପାଖରେ ସେ ସ୍କୋପ୍ ନାହିଁ। ଆମେ ପ୍ରାଣ ମନ ଶରୀରକୁ ନେଇ ବଞ୍ଚିଛୁ, ଏଥିରେ କିଛି ଭାବିବାର ନାହିଁ, ଦ୍ୱିରୁକ୍ତି କଥା ନାହିଁ। କିନ୍ତୁ ଆମ ପ୍ରାଣ ମନ ଶରୀର ମଧ୍ୟରେ ରହିଛି ଅନେକ ଅପୂର୍ଣ୍ଣତା, ସିଧା ଭାଷାରେ ରହିଛି ଅନେକ ଅଦିବ୍ୟତା। ଯେଉଁ ଅଦିବ୍ୟତା ଥିବା କାରଣରୁ ଆମ ଜୀବନଟି ସଙ୍ଗତିପୂର୍ଣ୍ଣ ନୁହେଁ। ଆମ ଜୀବନଟି ଗୋଟେ ସୁଖୀ ଜୀବନ କି ଆମେ ଗୋଟେ ଆନନ୍ଦମୟ ଜୀବନରେ ବଞ୍ଚୁଛୁ, ଏଇଟା କହିପାରିବା? କିଏ କହିଦେବ? ଗୋଟେ ଛୋଟ ଛୁଆ ବି କହିପାରିବ ଆନନ୍ଦମୟ ଜୀବନରେ ସେ ଅଛି, ଯାହାର କିଛି ଚିନ୍ତା ନାହିଁ। ତା ବାପା ମାଆଙ୍କ ଯାହାକୁ ପାଳୁଛନ୍ତି ତାକୁ ଯାଇ ପଚାରିବେ ତ ସତରେ ତା ଜୀବନ ଆନନ୍ଦମୟ ନୁହେଁ। ଆମ କାହାରି ଜୀବନରେ ଆନନ୍ଦର ସ୍ପର୍ଶ ନାହିଁ। କାହିଁକି ନା ଆମ ଆଧାରଟି ପ୍ରସ୍ତୁତ ହେଇନାହିଁ ଆନନ୍ଦକୁ ରଖିବା ପାଇଁ। ଏଇଟା ହେଉଛି ମୂଳ କଥା। ମୂଳ କଥାଟି କହୁଛି ଆନନ୍ଦ ଆମ ଜୀବନରେ କାହିଁକି ନାହିଁ। ଆମେ ସମସ୍ତେ ପଢ଼ିଛନ୍ତି ଗୋଟେ ଛୋଟିଆ ବହି, ଜଣେ ଭାଇସ୍ ଚାନ୍ସେଲର ହେଇକି ଆସିଥିଲେ, ରିଟାୟାର୍ଡ଼ IAS Bimal Mishra ବୋଧେ। ସେ ବହୁତ କମ୍ ଭାଷଣ ଦିଅନ୍ତି, ବହୁତ ମଞ୍ଜ କଥା କୁହନ୍ତି। ତ୍ରିନାଥ ମେଳା ବହି ଗୋଟେ ଅଛି ନା ଓଡ଼ିଶାରେ, ଆମେ ସବୁ ଗଞ୍ଜେଇ ଟାଣିବା ପାଇଁ ତ୍ରିନାଥ ମେଳା କରନ୍ତି ଲୋକ। ସେ ବହିରେ କ'ଣ ହେଇଛି, ବ୍ରାହ୍ମଣ ମେଳା କରିବାକୁ ଚାହିଁଲେ ପଇସା ନାହିଁ, ବେଣା ଉପାଡ଼ିଲେ କେଉଁଠି, ଶ୍ମଶାନରେ। ଶ୍ମଶାନରେ ଲୋକମାନେ ପଇସା ପକାନ୍ତି ନା, ସେ ବେଣା ଉପାଡ଼ିଲେ ତ 3 ପଇସା ମିଳିଲା। ସେ ଯେଉଁ 3 ପଇସା ତୋ ପାଇ ଆହୁରି ବେଣା ଉପାଡ଼ଇ, ସେଠି ଯେତେବେଳେ 3 ପଇସା ପାଇଲେ ସେ କହିଲେ ମୁଁ ତେଲ ଆଣିଲେ ତ ଘିଅ ମାନେ ଯେଉଁ ଦୀପ ଜାଳିବି, ଦୀପ ଜାଳିଲେ ତ ମେଳା ହେବ। ତେଣୁ ସେ ଗଲେ ତେଲି ପାଖକୁ ତେଲ ଆଣିବାକୁ, ତାକୁ 3 ପଇସା ଦେଲେ। ତେଲି ପଚାରିଲା, ହେ ବ୍ରାହ୍ମଣ, ତମେ କ'ଣ ତେଲ ନେବା ପାଇଁ କିଛି ପାତ୍ର ଆଣିଛ? ସେଠୁ ଇଏ କ'ଣ କହିଲା, ନାଇଁ ମୁଁ ତ ଆଣିନି, ସେ ଗାମୁଛା ପତେଇଦେଲା। ସେ କ'ଣ କହିଲେ, ପାଗଳ ହେଲ ଦ୍ୱିଜବର, ତେଲ କି ଯିବ ଗାମୁଛାର? ଗାମୁଛାରେ କ'ଣ ତେଲ ପଳେଇବ? ଆପଣ ଗାମୁଛାରେ ତେଲ ବାନ୍ଧିକି ନେଇ ଆସିବେ? କଥାଟି ଯାହା, ଏ କଥାଟି ଆମ ସମସ୍ତଙ୍କ ପାଇଁ ଅଭିପ୍ରେତ। ଆମର ଆଧାରଟି ଆମର ମନ, ଆମର ପ୍ରାଣ, ଆମର ଯେଉଁ ଶରୀର ଯେଉଁ ପ୍ରକାର ଅବସ୍ଥାରେ ଅଛି, ସେଥିରେ ଆନନ୍ଦ ପାଇଁ ଜାଗା ନାହିଁ। ସେଟା କଣ୍ଟେନର ନୁହେଁ ଆନନ୍ଦ। ଆମ ଚାରିକଡ଼େ ଅଜ୍ଞାନତା ରହିପାରିବ, କିନ୍ତୁ ଜ୍ଞାନ ରହିପାରିବ। ଆମ ଚାରିକଡ଼େ ଅପ୍ରେମ ରହିପାରିବ, କିନ୍ତୁ ପ୍ରେମ ରହିପାରିବନି। ଆମ ଚାରିକଡ଼େ ବିଷାଦ ରହିପାରିବ, ମାନେ ନିରାନନ୍ଦ ରହିପାରିବ, କିନ୍ତୁ ଆନନ୍ଦ ରହିପାରିବ। ପ୍ରଭୁ ଗବେଷଣା କରି ଜାଣିଲେ, ଯଦି ମଣିଷମାନେ ନୂତନ ପୁରୁଷାର୍ଥ ଭିତରକୁ ଯାଆନ୍ତେ, ସେମାନେ ତାଙ୍କ ମନ ପ୍ରାଣକୁ ରୂପାନ୍ତରିତ କରନ୍ତେ, ତାହେଲେ ସୁନିଶ୍ଚିତ ଭାବରେ ସେମାନଙ୍କ ଭିତରକୁ ଆନନ୍ଦ ଅବତରଣ କରନ୍ତା। ଶାନ୍ତି ଆଉ ଶାନ୍ତି ଆନନ୍ଦ ସବୁ କେଉଁଠି ଅଛନ୍ତି କହିଲେ? କେଉଁଠି ଅଛନ୍ତି? ଆପଣ ଫ୍ରିଜରେ, ଆପଣ ବ୍ୟାଙ୍କ ବାଲାନ୍ସରେ, ଆପଣ ଟଙ୍କା ସୁନା କେଉଁ ଆଲମିରା ଭିତରେ ଅଛନ୍ତି? କେଉଁ ସମ୍ପର୍କ ଭିତରେ ଅଛନ୍ତି? ସମାଜରେ ଅଛି? ସୁଖ ଶାନ୍ତି କେଉଁଠି ଥାନ୍ତି? ସୁଖ ଶାନ୍ତି ଠିକ୍ ଆପଣଙ୍କ ମସ୍ତକର ସାମାନ୍ୟ ଉର୍ଦ୍ଧ୍ୱ ସ୍ଥାନରେ ରହିଛନ୍ତି। ଏଇଠୁ ସହସ୍ରାରର ଉର୍ଦ୍ଧ୍ୱରୁ ଏଇଟା ଶାନ୍ତିର ରାଜ୍ୟ। ଆପଣ ତାକୁ ଅବତରଣ କରିବାକୁ ପଡ଼ିବ, କିନ୍ତୁ ଅବତରଣ ଆମେ କରିପାରୁନାହାନ୍ତି, କାରଣ ଆମ ମନ ନିରବ ନୁହେଁ, ଆମ ମନ ସନ୍ତୁଳିତ ନୁହେଁ, ଆମେ ସେଇ ପ୍ରକ୍ରିୟା ଜାଣନ୍ତି ନାହିଁ, ସେ ବ୍ୟବସ୍ଥା ଆମକୁ ଜଣା ନାହିଁ। ଆମେ ଗୋଟେ ଅଲଗା ମାର୍ଗରେ ଜୀବନ ବଞ୍ଚି ଶିଖିଛୁ, ଆମେ ଗୋଟେ ଅଲଗା ମାର୍ଗରେ ପାଠ ପଢ଼ିଛୁ, ଫର୍ମୁଲା ଜୀବନଟି ଆମେ ବଞ୍ଚୁଛୁ। ତେଣୁ ଏଇଗୁଡ଼ିକ ଯେ କରଣୀୟ, ଏଇଟା ଯେ ପୁରୁଷାର୍ଥ, ଏଇଟା ଯେ ଜୀବନର ଉଦ୍ଦେଶ୍ୟ, ଏଇ କଥାଟି ଆମ ମନରେ ନାହିଁ। ପ୍ରଭୁ ଶ୍ରୀ ଅରବିନ୍ଦ କହିଲେ ଯେ ନୂତନ ପୁରୁଷାର୍ଥ ହେଲା ଏଇଆ ଯେ ମଣିଷଟି ଅବିଳମ୍ବେ ଗୋଟିଏ କାମ କରୁ, ଅବିଳମ୍ବେ ତାର ମନ ପ୍ରାଣ ଶରୀରକୁ ରୂପାନ୍ତରିତ କରୁ। ମନ ପ୍ରାଣ ଶରୀର ରୂପାନ୍ତରିତ କଲେ, ଆପଣ ଖାଲି ଶୁଣିଥାନ୍ତୁ, ଯେଉଁମାନେ ଏଥିରେ ଅଧ୍ୟୟନ କରୁଛନ୍ତି, ଏଇ ଧାରାରେ ଅଛନ୍ତି, ସେମାନେ ତ ବହୁତ ବ୍ଲେସେଡ଼, ବହୁତ ବ୍ଲେସେଡ଼, ମାନେ ବହୁତ, ମାନେ ବହୁତ। ଆପଣ ହୁଏତ 5000 କୋଟି ଟଙ୍କା ଯଦି ରୋଜଗାର କରିଥାନ୍ତେ, ସେତିକି ଆପଣଙ୍କୁ ମିଳିନଥାନ୍ତା ଯେତିକି ଆପଣ ସେଇ ଜ୍ଞାନ ବଳରେ ପାଇଛନ୍ତି। କାରଣ ତା ହେଉଛି ଅମୃତର ମାର୍ଗ, ଯାହା ଅମରତ୍ୱ ଆଣିଦେବ, ଯାହା ଆନନ୍ଦ ଆଣିଦେବ, ଯିଏ ଦେବତ୍ୱ ଆଣିଦେବ। ଦେବତ୍ୱ, ଆପଣ ଦେବତା ହେଇପାରିବେ। ମଣିଷର କୁଞ୍ଜି ଏଇଆ ଯେ ତା ପାଖରେ ଦେବତାର ଯେଉଁ ସମ୍ଭାବନାଟି ରହିଛି, ସେ ଚିର ତାରୁଣ୍ୟ ହେବାର ଏକ ସମ୍ଭାବନା ରହିଛି। ସେ ଏତେ ଧନୀ ହେବ ଯେ ତାର ସମ୍ପତ୍ତି କେବେ ସରିବ ନାହିଁ, ତା ଶରୀର ଏପରି ହେବ ଯେ ତାକୁ ରୋଗ ବ୍ୟାଧି ସ୍ପର୍ଶ କରିବେ ନାହିଁ, ସେ ଏତେ ସୁନ୍ଦର ହେବ ଯେ ସେ ଦେବତା ଠାରୁ ବି ଆହୁରି ସୁନ୍ଦର ହେଇପାରିବ, ସେ ଏତେ ସମର୍ଥ ହୋଇପାରିବ ଯେ କୌଣସି ଦୁର୍ଘଟଣା ଦୁର୍ଭାଗ୍ୟ ତାକୁ ଛୁଇଁବ ନାହିଁ। ପ୍ରଭୁ ଏ କଥା ଗୁଡ଼ିକ କହୁଛନ୍ତି, କିନ୍ତୁ ଆମେ ଯେହେତୁ ଏପ୍ରେହେଣ୍ଡିଂ ନଲେଜରେ ଅଛନ୍ତି, ଆମର ଆଉ କେଉଁଠି ମନ ଅଛି, ତେଣୁ ଆମେ ସେ କଥାକୁ ସରଳରେ ବିଶ୍ୱାସ କରିପାରୁନାହାନ୍ତି। ସେଥିପାଇଁ ସେ ନଲେଜଟା କୁହାହେଉଛି। ଆମ ଯେଉଁ BA MA ପାଠ ପଢ଼ିଛୁ ବିଶ୍ୱବିଦ୍ୟାଳୟରେ, PhD DSC କରିଛୁ, ଏଗୁଡ଼ା ସବୁ ଆପ୍ରେହେଣ୍ଡିଂ ନଲେଜ, ଅର୍ଥାତ୍ ଦ୍ୱନ୍ଦ୍ୱପୂର୍ଣ୍ଣ ସନ୍ଦେହପୂର୍ଣ୍ଣ ଜ୍ଞାନ। ତେଣୁ ସେଇ ସନ୍ଦେହପୂର୍ଣ୍ଣ ଜ୍ଞାନ ଆମ ପାଖରେ ଥିବାରୁ, ସୀମିତ ଜ୍ଞାନ ଥିବାରୁ, ଆମେ ଏଇ ବିରାଟ ସତ୍ୟଟିକୁ ପ୍ରଥମେ ବିଶ୍ୱାସ କରୁନା, ତାକୁ ସ୍ୱୀକାର କରୁନା ଯେ ଏକଥାଟି ସମ୍ଭବ। ଏଇ ସମ୍ଭାବନା ସମ୍ପର୍କରେ ଯେଉଁ କଥାଟିକୁ ସେ କହୁଛନ୍ତି ଯେ ଦିନେ ଯେତେବେଳେ ଆପଣଙ୍କର ମନ ପ୍ରାଣ ଶରୀର ରୂପାନ୍ତରିତ ହେବ, ଆପଣ ଗୋଟେ ପରାଚେତନାକୁ ଚାଲିଯିବେ। ଶବ୍ଦଟା ଶୁଣିଥାନ୍ତୁ, ସୁପର ନେଚର। ସୁପର ନେଚର ମାନେ ଆମେ ସବୁ ଅଦିବ୍ୟ, କ୍ଷୁଦ୍ର, ସଂକୀର୍ଣ୍ଣ, ଅଜ୍ଞାନ ଅଧ୍ୟୁଷିତ ଅହଂ ପ୍ରଣୀତ ଚେତନା ଭିତରେ ଅଛୁ, କ୍ଷୁଦ୍ର ଚେତନା ଭିତରେ ଅଛୁ। ସେଇଟା ଗୋଟେ ବିରାଟ ଉଦାତ୍ତ ପ୍ରସାରିତ ଚେତନାରେ ପରିଣତ ହେବ, ଆପଣ ଦେବୋପମ ଚେତନା ମଧ୍ୟକୁ ଚାଲିଯିବେ। ତେଣୁ ଇଏ ଗୋଟେ ବଡ଼ ବ୍ୟାପକ ପ୍ରସଙ୍ଗ, ଆପଣ ଚିନ୍ତା କରିପାରିବେ। ଗୋଟେ ସରଳ ଉଦାହରଣ ଦେଇପାରୁଛି, ସରଳରୁ ସରଳ କଥା। ଗୋଟେ ମାଆଟିଏ ଗାଧୋଇବାକୁ ଗଲା, ତା ଝିଅକୁ କହିଲା, ନନ୍ଦ ପୁଅ କୃଷ୍ଣ ସିଏ ଆସିକି ଚୋରି କରିକି ସବୁ ଲହୁଣୀ ସର କ୍ଷୀର ଖାଇଯାଉଛି, ଘରଟାର କବାଟ ବନ୍ଦ ରଖିବୁ, ମୁଁ ଅମୁକେ କଣରେ କ୍ଷୀର ସର ସବୁ ଲୁଚେଇକି ରଖିଛି, ସେ ଯଦି ଆସିକି ପଚାରେ ତାକୁ କହିବୁ ନାହିଁ। ବାଟରେ କୃଷ୍ଣ ଦେଖାହେଲେ ସେଇ ମାଆର, ସେ ମାଆଟି କହୁଛି, ଆରେ କାହ୍ନା ତୁ କ'ଣ ବହୁତ ଦିନ ହେଲା ଆମ ଘରକୁ ଯାଇନୁ, ଯାଉନୁ ଆଜି ଘରେ ଆମର କ୍ଷୀର ସର ଅଛି ଖାଇଦେଇ ଆସିବୁ। ଝିଅକୁ କହିକି ଯାଇଛନ୍ତି କବାଟ ଦେଇଦେବି, କାହାକୁ ଦେଖେଇବୁନି, ମାନେ କାହାକୁ କହିବୁନି ତାକୁ, କିନ୍ତୁ ତାକୁ ବାଟରେ କହୁଛନ୍ତି ଯାହା ଖାଇଦେବୁ। ସେ ତ କ୍ଷୀର ସରର ମାନେ ପ୍ରବଳ ଲୋଭୀ, ସେ ଆସିଲେ ଖାଇଦେଲେ। ସେ ଝିଅଟି ମନା କରୁଛି, ପାଟି କରୁଛି, ମୋ ମା ମନା କରୁଛି, ତୁ କେମିତି ଜାଣିଲୁ ଏଇଠି ଥିଲା? ସେଠୁ ସେ କହିଲା ମୁଁ କେମିତି ଜାଣିଲି, ତୋ ମା ପରା କହିଲା। ଝିଅଟି ପ୍ରବଳ ରାଗିଛି। ମା ଗାଧୋଇକି ଆସିଲା ପରେ ଝିଅ ତାକୁ ଗାଳି କରୁଛି, ମା ତୁମେ କି ମଣିଷ, ମୋତେ କହିଲ ତାକୁ କହିବନି, ତାକୁ ବାଟରେ କହିଦେଲ ଏଇଠି ଅଛି ଯା ଖାଇଦେବୁ। ସେ କହିଲା ତୁ ବୁଝିନୁ ମା, କାହ୍ନା ଯଦି ନ ଖାଇବେ ଆମ ଗାଈମାନେ କ୍ଷୀର ଦେବେନି, ତୁ ଏକଥା ଜାଣିଛୁ ନା? ଏଇ ହେଉଛି ଦେବ ଜୀବନ। ମଣିଷ ଯେ ତୋର ମୋର କରି ଯେଉଁ ଜୀବନ ବଞ୍ଚୁଛି, ସେଇ ମଣିଷକୁ ଏଇ ଦିଗରେ ଚିନ୍ତା କରିବାର ଗୋଟେ ସମୟ ଆସିଛି ଯେ ଆମେ ସବୁ କଥା ଛଡ଼େଇକି, ଆମେ ତ ଭାଇ ଠାରୁ ଛଡ଼େଇ ଆଣିଲେ, ବାପା ଠାରୁ ଛଡ଼େଇ ଆଣିଲେ, ମା ଠାରୁ ଛଡ଼େଇ ଆଣିଲେ, ଲୋକ ଦୁନିଆରେ ଅଛନ୍ତି, ଲୋକେ ମାଆକୁ ବି ଖାଇବାକୁ ଦେଉନାହାନ୍ତି, ଗାଳି କରୁଛନ୍ତି, ଅଛନ୍ତି ନା ଦୁନିଆରେ ପାମର ମଣିଷ, ଅଜ୍ଞାନ ମଣିଷ। ତ ସେଇ ମଣିଷ ବିଷୟରେ ମୁଁ ଚିନ୍ତା କରିବାକୁ ଯାଉନି, କାରଣ ସେଇ ମଣିଷର ଯୁଗ ଏବେ ସମାପ୍ତ ହେବାକୁ ଯାଉଛି, ଦେବତାର ଯୁଗ ଆସୁଛି, ସତ୍ୟ ଯୁଗ ଆସୁଛି। ଏବଂ ଯେତେବେଳେ ଆପଣ ଗୋଟେ ସୁପର ନେଚର ଭିତରକୁ ଯିବେ, ପରାପ୍ରକୃତି ଭିତରେ, ଆପଣଙ୍କର ଚୈତ୍ୟ ଚେତନା ଜାଗ୍ରତ ହେବ। ଚୈତ୍ୟ ଚେତନାଟିକୁ ସାଇକିକ୍ ବିଙ୍ଗ ବୋଲି ପ୍ରଭୁ କହିଛନ୍ତି। ଏ ସାଇକିକ୍ ବିଙ୍ଗଟା ଗୋଟେ ଆପ୍, ଯେମିତି ଆପଣ ମୋବାଇଲରେ ଆପ୍ ଡାଉନଲୋଡ଼ କରୁଛନ୍ତି ନା, ସେଇଭଳି ଆପଣଙ୍କ ଭିତରେ ସେଇଟା ଗୋଟେ ଆପ୍ ଯିଏ ସତ୍ୟ ସହିତ ଆପଣଙ୍କୁ କନେକ୍ଟ କରେ। ଆପଣ ଆଜି ପଚାରୁଥିବେ ମୋର କାହିଁକି ସତ୍ୟ ସହିତ କନେକ୍ଟ ହେଉନି, ମୁଁ ଏଇ କଥା ଗୁଡ଼ା ଶୁଣିଲା ବେଳକୁ କାହିଁକି ମୋ ମୁଣ୍ଡ ବିନ୍ଧୁଛି, ମୋତେ କାହିଁକି ଅସ୍ଥିର ଲାଗୁଛି, ମୋତେ କାହିଁକି ମୁଁ ଅବୁଝା ଲାଗୁଛି, ଏମିତି ପ୍ରଶ୍ନ ଯଦି ଆପଣଙ୍କର ଅଛି, ଆମେ ସମସ୍ତେ କହିବା ଯେଉଁମାନଙ୍କର ଚୈତ୍ୟ ଚେତନା ଜାଗ୍ରତ ହେଇଛି ସେମାନେ ଆକୁ ଆମନ୍ତ୍ରଣ କରିବେ, ତାକୁ ସ୍ୱୀକାର କରିବେ, ତାକୁ ଖୋଜିବେ, ତାକୁ ଲୋଡ଼ିବେ। କିନ୍ତୁ ଯେଉଁମାନଙ୍କର ହେଇନାହିଁ ସେମାନେ ଏତେ ସହଜରେ ଆସିବେ ନାହିଁ। ପ୍ରଭୁ ଶ୍ରୀ ଅରବିନ୍ଦ ଯେଉଁ ଭବିଷ୍ୟବାଣୀ କରୁଛନ୍ତି, କାରଣ ତାଙ୍କୁ କୁହାଯାଉଛି ଭବିଷ୍ୟତର ଦ୍ରଷ୍ଟା, ଭବିଷ୍ୟତର ସେ ହେଉଛନ୍ତି ବକ୍ତା। ସେ ଯେଉଁ ଭବିଷ୍ୟତଟାକୁ ମଣିଷ ପାଇଁ ଦେଖିଛନ୍ତି ସେଇ କଥାଟାକୁ ଆମେ କେବଳ ଅଳ୍ପରେ ଯେତିକି ସମ୍ଭବ ମୁଁ ଆପଣ ଆଗରେ ରଖୁଛି। ପ୍ରଭୁ କହୁଛନ୍ତି ଅଜ୍ଞାନତା ଗୋଟେ ସୀମାନ୍ତରେ ଏବେ ପହଞ୍ଚି ଯାଇଛି। ମଣିଷ ଯେତେ ଅଜ୍ଞାନ ହେଇଥାଉ, ଯେତେ ଅନ୍ଧକାର ଭିତରେ ଥାଉ, ଯେତେ ତମିସ୍ରା ଭିତରେ ଥାଉ, ଯେତେ ବେଦନା ଭିତରେ ଥାଉ, ଆଜି ଯେଉଁଠି ଅଛି ତାର ବେଦନାଟିକୁ ଆହୁରି ହଜାରେ ଗୁଣ ପଛେ ବଢ଼େଇ ଦିଅନ୍ତୁ, the frontiers of the ignorance shall recede. ଏଇ ଅଜ୍ଞାନତାର ଯେଉଁ ସୀମାନ୍ତରେ ମଣିଷ ଅଛି ଏଇଟା ଦିନେ ରିସିଡ୍ ହେଇଯିବ, ମାନେ ପଛକୁ ହଟିବ। ଅଜ୍ଞାନତା ପଛକୁ ହଟିବ, ଏଇଟା ତ୍ରିବାର ସତ୍ୟ ନୁହେଁ, ଏଇଟା ସପ୍ତବାର ସତ୍ୟ। ମଣିଷ କୋଅପରେଟ୍ କରୁ ନ କରୁ ସମୟ ଆସିଲାଣି। ମୁଁ ଗତକାଲି ଜଳେଶ୍ୱରରେ ଥିଲି ବୋଲି ଭାଇ କହୁଥିଲି, ମୁଁ ଯାଇ ଗୋଟେ ବିରାଟ ସଭା ଥିଲା, ସେଠି ସବୁ ବି ମାନେ ବହୁତ ଜ୍ଞାନୀ ମାନି ଅଧ୍ୟାପକମାନେ ଥିଲେ, ବିଶ୍ୱବିଦ୍ୟାଳୟରୁ PhD ବି କରିଛନ୍ତି। ମୁଁ କହିଲି ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି ଆପଣମାନଙ୍କୁ, ଚାଉଳ ଦେଖିଛନ୍ତି? କହିଲେ ହଁ। କେତେ ବର୍ଷ ହେଲା? ନା ଯାହାର ଯେତିକି ବର୍ଷ, ଆପଣଙ୍କୁ 60 ବର୍ଷ ମାନେ 60 ବର୍ଷ ହେଲା ଚାଉଳ ଦେଖୁଛନ୍ତି। ଗୋଟିଏ ଚାଉଳ ଦାନା ଭିତରେ କେତେ ଅଣୁ ପରମାଣୁ ଅଛି ଜାଣିଛନ୍ତି? ଗୋଟିଏ ଚାଉଳ ଦାନା ଭିତରେ କେତେ ଅଣୁ ଅଛି ଆଟମ୍? 1ରେ 20ଟା ଶୂନ। କେତେ? 1ରେ କିଏ ଗଣିଛି? କିଏ ତାକୁ ସଜେଇଛନ୍ତି? କିଏ ସଜେଇଛନ୍ତି? ଆମେ କୃଷକ। ଯିଏ ସଜେଇଛନ୍ତି ସେ ହେଉଛନ୍ତି ଅନନୋଏବଲ୍। ବିଜ୍ଞାନ ଏଇ ବାଟରେ ଆପଣଙ୍କୁ ସେଇ ବାଟକୁ ନେଇଯିବ। ଅଜ୍ଞାନତାର ଯେଉଁ ଆବରଣ ଭିତରେ ଆମେ ରହିଛନ୍ତି ତାର ସବୁ ସୀମାନ୍ତ ଗୁଡ଼ିକ ବି ଅବରୁଦ୍ଧ, ଅଜ୍ଞାନତାର ସୀମାନ୍ତ ବି ଅବରୁଦ୍ଧ। ଅଜ୍ଞାନତା ପଛକୁ ହଟିବ ନିଶ୍ଚୟ ଯିବ, ସିଓର। ପୁଣି ପ୍ରଭୁ କହୁଛନ୍ତି the more and more souls shall enter into light. ଅଧିକରୁ ଅଧିକ ବ୍ୟକ୍ତିମାନେ ଜ୍ଞାନ ରାଜ୍ୟ ମଧ୍ୟକୁ ପ୍ରବେଶ କରିବେ। ଆଚ୍ଛା, ଯିଏ ଜ୍ଞାନ ରାଜ୍ୟକୁ ଯାଇନାହାନ୍ତି ସେମାନେ ସବୁ ଜାଣିଲେ କେମିତି? ଆପଣ କେଉଁଥିରେ ତିଆରି? ଜୀବକୋଷରେ। ଜୀବକୋଷରେ ତିଆରି ନା? କେତେ ଜୀବକୋଷ? ମନେ କରନ୍ତୁ ଏଇ ବିଲ୍ଡିଂଟା କେତେଟା ଇଟାରେ ତିଆରି ହେଇଛି ଜଣେ ଇଞ୍ଜିନିୟର ତାକୁ କହିଦେଇପାରେ। ଆପଣ ତ ଦେହଧାରୀ ନା, କେତେ ବର୍ଷ ହେଲା ଦେହ ଧାରଣ କରିଛନ୍ତି? ଯେତେ ବର୍ଷ ଦେହ ଧାରଣ କରିଛନ୍ତି ମୋତେ କୁହନ୍ତୁ ଆପଣଙ୍କ ଶରୀରରେ କେତେଟା ଜୀବକୋଷ ଅଛି? 60 ଟ୍ରିଲିୟନ। ଟ୍ରିଲିୟନ ମାନେ 1ରେ 12ଟା ଶୂନ। ଆପଣ ତ ସଜାଡ଼ିଥିଲେ, ବାପା ମା, ଖାଦ୍ୟ, ପାଣି ପବନ, କିଏ ସଜାଡ଼ିଛନ୍ତି? ଗୋଟିଏ ଜୀବକୋଷ ତିଆରି କରିବାକୁ 100 ଟ୍ରିଲିୟନ ଏଟମ୍ ଦରକାର ପଡ଼ୁଛି, 100 ଟ୍ରିଲିୟନ। ଏ ହେଉଛି ବିଜ୍ଞାନ। ମଣିଷ ସେଇ ବିଜ୍ଞାନ ମଧ୍ୟକୁ ଯିବ। ଗୋଟେ ସମୟ ଆସୁଛି ଅଧିକରୁ ଅଧିକ ଲୋକମାନେ ଜ୍ଞାନ ରାଜ୍ୟକୁ ଯିବେ, ଆପଣ ମନା କରିପାରିବେନି ଆଉ। ଆମେ ଏଇଭଳି ଫର୍ମୁଲା ଜୀବନ ବଞ୍ଚିବୁ, ପାଠ ପଢ଼ିବୁ, ଚାକିରି କରିବୁ, ପଇସା କମେଇବୁ, ପୁଅ ଝିଅ ଜନ୍ମ କରିବୁ, ପୁଅ ଝିଅ ବାହାଘର କରିବୁ, ସମୁଦି ସଡ଼ୁ ତିଆରି କରିବୁ, ତାଙ୍କ ବାହାଘର ବ୍ରତ ଘରରେ ଯିବୁ, ତାପରେ ବୁଢ଼ା ହେବୁ, ରୋଗରେ ପଡ଼ିବୁ, ସେ କର୍ପୋରେଟ୍ ହସ୍ପିଟାଲରେ ଯାହା ପଇସା ଥିବ ତାକୁ ସାରିଦେଇ ଆସିବୁ, ତାପରେ ରାମ ନାମ ସତ୍ୟ ହେ। କେତେବେଳେ? ମଲା ପରେ। ଏଇ ଫର୍ମୁଲାରେ ଆପଣ ଆଉ ବଞ୍ଚି ପାରିବେ ନାହିଁ। ଏକଥା ଶ୍ରୀ ଅରବିନ୍ଦ ତାଙ୍କ ଡିଭାଇନ୍ ମ୍ୟାନିଫେଷ୍ଟୋରେ ଲେଖିଛନ୍ତି ଏବଂ ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ତାହା ଅକାଟ୍ୟ ସତ୍ୟ, କାରଣ ସେ ହେଉଛନ୍ତି ଅକଲ୍ଟ ସମନର। ଏଇ ଗୁପ୍ତ ବିଦ୍ୟାକୁ ପୃଥିବୀରେ ପ୍ରକାଶିତ କରିବା ପାଇଁ ସେ ଆସିଛନ୍ତି। ଆପଣଙ୍କ ଏଇ ଯଦି କାନରେ ଶକ୍ତି ଅଛି ଶୁଣିବେ, ନହେଲେ ଶୁଣିବେ ନାହିଁ। କିନ୍ତୁ ସୂର୍ଯ୍ୟ ଉଦୟଟାକୁ ମୁଁ ରୋକିପାରିବି କେ ନାହିଁ? କାଲି ସକାଳେ ସୂର୍ଯ୍ୟ ଉଦୟ ହେବେ ମୁଁ ରୋକିପାରିବି? ଯେଉଁ ସତ୍ୟ ଉଦୟ ହେବାକୁ ଯାଉଛି ମୁଁ ରୋକିପାରିବି? ଯେଉଁ ଅନ୍ଧକାର ଅଛି ସେ ଦୂର ହେବ, ଏଇଟା ସୁନିଶ୍ଚିତ। ସୂର୍ଯ୍ୟୋଦୟ ହେବ, ତାକୁ କେହି ରୋକିପାରିବେ ନାହିଁ। ତେଣୁ ପ୍ରଭୁ କହୁଛନ୍ତି ଆପଣଙ୍କ ମନ ସବୁ ପ୍ରଜ୍ୱଳିତ ହୋଇ ଉଠିବ, ଆପଣମାନେ ଇନ୍ସପାୟାର୍ଡ଼ ହେବେ, ଧୀରେ ଧୀରେ ବହୁତ ଭାବରେ ପ୍ରେରିତ ହେବେ, ପ୍ରେରଣା ପାଇବେ। ଆଜି ସେ ପ୍ରେରଣା ହୁଏତ ନାହିଁ, ପ୍ରେରଣା ପାଇବେ। ତାପରେ ଆପଣଙ୍କ and life's blaze with sudden inner flame. ଆମ ସମସ୍ତଙ୍କ ଜୀବନ ଗୋଟେ ଆନ୍ତର୍ଜ୍ୟୋତିରେ ପ୍ରଜ୍ୱଳିତ ହେବ। ଆଜି ହେଉନି, ସଡ଼ନ୍ ହେବ, ହଠାତ୍ ହେବ। ଆପଣଙ୍କୁ ଲାଗୁନି କାହିଁ ମୁଁ ତ 25ଟା ଜନ୍ମ ଏଇ ପୃଥିବୀରେ ବଞ୍ଚିଲିଣି, କାହିଁ କେବେ ହେଉନି? ଆଜି କେମିତି ହେବ? ନା କାଲି ସକାଳେ ହେଇଯିବ, 100 ବର୍ଷ ପରେ ହେଇଯିବ, 200 ବର୍ଷ ପରେ ହେଇଯିବ। କେବେ ହେବ ସେ କଥା ଆମକୁ ଜଣା ନାହିଁ, କିନ୍ତୁ ନିଶ୍ଚିତ ହେବ। ତେଣୁ ନୂତନ ପୁରୁଷାର୍ଥଟି ହେଲା ଯେ ଚୈତ୍ୟ ଜୀବନକୁ ଜାଗ୍ରତ କରିବା, ଚୈତ୍ୟ ସତ୍ତାକୁ ଜାଗ୍ରତ କରିବା, ସେଇ ଧାରା ମଧ୍ୟରେ ଯାଇ ଏକ ସତ୍ୟମୟ ଜୀବନ ବଞ୍ଚିବା, ଏଇଟା ହିଁ ହେଉଛି ନୂତନ ପୁରୁଷାର୍ଥ। ତେଣୁ ନୂତନ ପୁରୁଷାର୍ଥର ଯେଉଁ ସିଦ୍ଧାନ୍ତ ସମ୍ପର୍କରେ ମୋର ବକ୍ତବ୍ୟ ରଖିବାର ଥିଲା, ମୁଁ ତାକୁ ସର୍ବନିମ୍ନ ସ୍ତରରେ ଆପଣଙ୍କ ଆଗରେ ଜ୍ଞାପିତ କରିଛି। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସତ୍ୟକୁ, ଅନୁସନ୍ଧାନକୁ, ତାଙ୍କ ଗବେଷଣାକୁ ଆଧାର କରି, ଏବଂ ଏକଥା ମଧ୍ୟ ଏହି ସଭାକୁ ମୁଁ ନିଶ୍ଚିତ କରିବାକୁ ଚାହେଁ ଯେ ଇଏ ସତ୍ୟ ଅଭ୍ରାନ୍ତ, ଅକାଟ୍ୟ। ଏହି ସତ୍ୟର କୌଣସି ପରାଜୟ ନାହିଁ। ମଣିଷ ଦେବତା ହେବାକୁ ଯାଉଛି, ଅମରତ୍ୱ ତାକୁ ପ୍ରାପ୍ତ ହେବ, ମଣିଷ ଆନନ୍ଦ ମଧ୍ୟରେ ବାସ କରିବ, ଦେବୋପମ ହେବ ଏହି ସୃଷ୍ଟି। ସମସ୍ତଙ୍କୁ ଅନେକ ଶୁଭେଚ୍ଛା। ସମସ୍ତେ ଶାନ୍ତିରେ ଧୈର୍ଯ୍ୟରେ ଏହି ସତ୍ୟକୁ ଶୁଣିଥିବାରୁ ଯଦି ଆମେ ଏଇ ଜୀବନରେ ପୁରୁଷାର୍ଥ କରିପାରନ୍ତି, ତାହେଲେ ନିଶ୍ଚିତ ଭାବରେ କରୁଣାମୟୀ ମାଙ୍କର ଆଶୀର୍ବାଦ ଆମ ପଛରେ ରହିଛି। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ସହିତ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ନିଜର କୃତଜ୍ଞତା ଜ୍ଞାପନ ପୂର୍ବକ ମୋର ବାଣୀ ସେବାକୁ ଏଇଠି ରଖୁଛି। ବନ୍ଦେ ମାତରମ୍। ହ୍ୟାଲୋ, ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଆମେ ଭାଇଙ୍କ ଠାରୁ ଯୋଉ କଥା ଶୁଣିଲେ, ଇଣ୍ଟେନ୍ସିଭ୍ ପ୍ଲସ୍ ଗୋଟିଏ ବହୁତ ଗଭୀର ତତ୍ତ୍ୱ ଭିତରେ ଆପଣ ପଶିଛନ୍ତି, ଆଉ କରିହେବନି। ସମସ୍ତେ କହିପାରିବେନି ତା ଭିତରେ, ତତ୍ତ୍ୱ ଭିତରେ ନ ପଶିଲେ। ଆପଣ ଯେଉଁଟାକ ଡିସ୍କଭର କଲେ ବା ଡିସ୍କଭର କରିଛନ୍ତି ଅଲରେଡ଼ି, ସେଇଟା ଭାରି ରେୟାର ଲୋକ ମାନେ ଫିଲ୍ କରନ୍ତି, ସମ୍ମତି ଆବଶ୍ୟକ। କହିପାରିବେନି, ମଣିଷ ଯଦି ସମ୍ମତି ଦେବ ଜଷ୍ଟିଫାଇ କରିକି, ତାହେଲେ ସେଇ ନୂତନ ଯୁଗ ସହିତ ନିଜକୁ ସାମିଲ କରି ଚାଲିବ। ଆପଣଙ୍କ ଘରଟା କୋଉଠି କହିଲେ? ବର୍ତ୍ତମାନ ଆମେ ମୁଁ ତ ଅବିଭକ୍ତ ବାଲେଶ୍ୱରରେ ଜନ୍ମ ହୋଇଥିଲି। ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାସୁଦେବପୁର ବ୍ଲକରେ ଆସି ଜଳେଶ୍ୱରରୁ ଆମେ ସୋରରୁ ଟ୍ରେନ୍ ଯୋଗେ ଆସି ଭଦ୍ରକ, ପୁଣି ଭଦ୍ରକରୁ ଚାନ୍ଦବାଲି, ଚାନ୍ଦବାଲିରୁ ଆଳି ଆସି ତାଙ୍କର ବକ୍ତବ୍ୟ ସେ ରଖିଛନ୍ତି। ସୋରରୁ ଆମେ ଗଲେ ଅନନ୍ତପୁର, ପଢୁଆଁ, କୁମାରପୁର, ଇରମ। ଆଉ ଇଏ ସ୍ମୃତି।